ସେ ଓଡ଼ିଆ ସାହିତ୍ୟରେ ଅନେକ ଗଳ୍ପ, ପ୍ରବନ୍ଧ, କବିତା ତାଙ୍କର ରହିଛି ବିଭିନ୍ନ ପତ୍ର ପତ୍ରିକାରେ, ଏବଂ ସେ ଜଣେ ସମାଲୋଚିକା ଏବଂ ଜଣେ ସୁସାହିତ୍ୟିକା। ମୁଁ ଡକ୍ଟର ସ୍ମୃତି ମ୍ୟାଡ଼ାମ ଦେବତାଙ୍କୁ ଅନୁରୋଧ କରୁଛି ସେ ଆଜିର ଯେଉଁ ବିଷୟ ଅଛି ତାହାକୁ ଉପସ୍ଥାପନ କରିବେ। ଡକ୍ଟର ସ୍ମୃତି ଧନ୍ୟବାଦ ଦେବତା ସାର୍, ମ୍ୟାଡ଼ାମ। ଧନ୍ୟବାଦ ସାର୍। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ସ୍ନାତକୋତ୍ତର ବିଭାଗର ସଂଯୋଜକ ଡକ୍ଟର କ୍ଷୀରଚନ୍ଦ୍ର ବେହେରାଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମର ଟେକ୍ନିକାଲ ସହାୟତା ପାଇଁ ଥିବା ଦେବୀଦତ୍ତ ଭାଇଙ୍କୁ ବହୁତ ସ୍ୱାଗତ। ଆମର ଘନଶ୍ୟାମ ଦୀପ ସାର୍ଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଉ ମୋର ପ୍ରିୟ ବିଦ୍ୟାର୍ଥୀମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଶ୍ରେଣୀରେ ଓଡ଼ିଆ ବର୍ଣ୍ଣ, ବର୍ଣ୍ଣର ବିଭାଗୀକରଣ ଓ ତାର ଶବ୍ଦର ଯୋଉ ପ୍ରକରଣ ଅଛି, ଶବ୍ଦର ବିଭାଗୀକରଣ ଯୋଉଟା, ସେଗୁଡ଼ାକ ଆମେ ଅଧ୍ୟୟନ କରିଛୁ। ଏଇ କ୍ଲାସରେ ଆମେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଲିଙ୍ଗ, ବଚନ, ପୁରୁଷ, କାରକ, ବିଭକ୍ତି ଏଇଗୁଡ଼ାକ ଆଲୋଚନା କରିବା। ତ ଆମେ ଦେଖୁଛୁ ଓଡ଼ିଆ ଭାଷାରେ କେତେ ଗୁଡ଼ାଏ ଧ୍ୱନି ଯେତେବେଳେ ସଙ୍କେତିକ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିଥାନ୍ତି। କ'ଣ ପାଇଁ ନା, ଅର୍ଥ ପ୍ରକାଶ ନକଲେ କୌଣସି ଧ୍ୱନି ଗୁଡ଼ିକ ଶବ୍ଦ ହେବେ ନାହିଁ। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛନ୍ତି ସେତେବେଳେ ତାକୁ ଆମେ ଶବ୍ଦ ବୋଲି କହିଥାଉ। ଆଉ ଶବ୍ଦ ଯେତେବେଳେ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହୁଏ ତାକୁ ଆମେ ପଦ ବୋଲି କହିଥାଉ। ଗୋଟେ ଉଦାହରଣ ନେବା, ଓଡ଼ିଶା, ଆନ୍ଧ୍ର ଓ ବିହାର ପରସ୍ପରର ପଡ଼ୋଶୀ। ଏଇ ତିନିଟା ଏକ ରାଜ୍ୟ ପରସ୍ପରର ପଡ଼ୋଶୀ ରାଜ୍ୟ। ଏଠି ଓଡ଼ିଶା ଗୋଟିଏ ଶବ୍ଦ, ଆନ୍ଧ୍ର ଗୋଟିଏ, ବିହାର ଗୋଟିଏ, ପରସ୍ପରର ପଡ଼ୋଶୀ ରାଜ୍ୟ, ସମସ୍ତ ଗୋଟିଏ ଗୋଟିଏ ଅଲଗା ଅଲଗା ଶବ୍ଦ। କିନ୍ତୁ ଏଥିରେ ଯୋଉ ପରସ୍ପର ର ଗୋଟେ ଲାଗିଯାଇଛି, ସେ ର ପାଇଁ ଏମାନେ ହେଉଛନ୍ତି ପରସ୍ପରର ସମ୍ପର୍କିତ ବା ଏଇ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ମନର ଭାବକୁ ପ୍ରକାଶ କରିପାରୁଛି। ଏଥିରୁ ଆମେ ଜାଣିପାରିଲେ ଯେ ଯେତେବେଳେ ବାକ୍ୟରେ ପ୍ରୟୋଗ ହୋଇଥିବା ପଦ ଗୁଡ଼ିକ ଯେତେବେଳେ ଶୃଙ୍ଖଳିତ ରୂପରେ ଓ ବିଭକ୍ତି ଯୁକ୍ତ ହୋଇ ପ୍ରଯୁକ୍ତ ହୋଇଥାନ୍ତି ବା ବ୍ୟବହାର ହୋଇଥାନ୍ତି ସେତେବେଳେ ତାହାକୁ ଆମେ ପୂର୍ଣ୍ଣ ବାକ୍ୟ ବା ଗୋଟେ ମନର ଭାବକୁ ପ୍ରକାଶ କରିପାରୁଥିବା ସମ୍ପୂର୍ଣ୍ଣ ବାକ୍ୟ ବୋଲି କହିଥାଉ। ଏହି ପଦମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ, ଆଉ ଗୋଟେ ହେଉଛି କ୍ରିୟା ପଦ। ଏଇଭଳି ପାଞ୍ଚ ଭାଗରେ ଏଇ ପଦମାନଙ୍କୁ, ବାକ୍ୟରେ ଯୋଉ ପ୍ରଯୁକ୍ତ ହେଉଛି ପଦମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସର୍ବପ୍ରଥମେ ଆମେ ଜାଣିବା ବିଶେଷ୍ୟ ପଦ କାହାକୁ କୁହାଯାଏ। ଯେତେବେଳେ ଗୋଟିଏ ବାକ୍ୟରେ ଗୋଟିଏ ନାମକୁ ବୁଝାଉଛି, କୌଣସି ପଦ ଗୋଟିଏ ନାମକୁ ବୁଝାଉଛି ସେତେବେଳେ ଆମେ ତାକୁ ବିଶେଷ୍ୟ ପଦ ବୋଲି କହିଥାଉ। ସେଇ ବିଶେଷ୍ୟ ପଦ ପୁଣି କୌଣସି ନାମ, ନିର୍ଦ୍ଦିଷ୍ଟ ନାମ, ମାନେ ସୁନୀତି ଦେବତା ଓଡ଼ିଆ ଅଧ୍ୟାପିକା, ସେ ନାଁକୁ ବୁଝାଉଥିବ। ଓଡ଼ିଆ ଅଧ୍ୟାପିକା ମାନେ କିମ୍ବା ଅଧ୍ୟାପକ ମାନେ କହିଦେଲେ ସେଇଟା ହବ ନାହିଁ, ନିର୍ଦ୍ଦିଷ୍ଟ ଗୋଟେ ନାଁକୁ ଯେତେବେଳେ ବୁଝାଉଥିବ ସେତେବେଳେ ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ଏଇ ବିଶେଷ୍ୟ ପଦ ପୁଣି ପାଞ୍ଚ ଭାଗରେ ବିଭକ୍ତ। ଯଦି DOLC ପିଲା ଅଛନ୍ତି ଆଉ ପାଖରେ ଯଦି ତାଙ୍କର ଖାତା ଆଉ ପେନ୍ ଅଛି, ଟିକେ ଟିକେ ଲେଖି ରଖନ୍ତୁ, ଅଳ୍ପ ଅଳ୍ପ କିଛି କିଛି ଲେଖି ରଖନ୍ତୁ, ଯଦ୍ୱାରା କି ଆପଣଙ୍କୁ ଭବିଷ୍ୟତରେ କାମରେ। ତ ସେଇ ବିଶେଷ୍ୟ ପଦ ପୁଣି ପାଞ୍ଚ ଭାଗରେ ବିଭକ୍ତ। ଗୋଟିଏ ହେଉଛି ନାମବାଚକ, ଆଉ ଗୋଟେ ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଓ କ୍ରିୟାବାଚକ। ସର୍ବପ୍ରଥମେ ଆମେ ଜାଣିବା ନାମବାଚକ କାହାକୁ କୁହାଯାଏ। ନାମବାଚକ ବିଶେଷ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନଦୀ, ବ୍ୟକ୍ତି, ପର୍ବତ, ବିଦ୍ୟାଳୟ, ଗ୍ରାମ, ସହର, ଗ୍ରହ, ନକ୍ଷତ୍ର, ଯେକୌଣସି ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଉଥିବ ସେତେବେଳେ ତାହା ହେଇଯିବ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ମା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁ ନିର୍ଦ୍ଦିଷ୍ଟ ଗୋଟେ ନାଁକୁ ବୁଝାଉଥିବାରୁ ଏହା ହେଉଛି ନାମବାଚକ ବିଶେଷ। ସେଇଭଳିଆ ଝେଲମ ନଦୀ କୂଳରେ ଶ୍ରୀନଗରବାସୀ ବସବାସ କରନ୍ତି, ତ ଝେଲମ ନଦୀ
ସେଟା ଗୋଟେ ନଦୀର ନାମ, ନିର୍ଦ୍ଦିଷ୍ଟ ନଦୀର ନାମ, ଯେମିତି ମହାନଦୀ, ଯମୁନା ନଦୀ, ଯେକୌଣସି ନଦୀ ହଉ, ନିର୍ଦ୍ଦିଷ୍ଟ ନଦୀର ନାମ ଯେହେତୁ ବୁଝାଉଛି, ଏଇଟା ହଉଛି ଆମର ନାମ, ସହରର ନାମ ଯୋଉ ଆମେ କହୁଛୁ, ଯେ ବିଭିନ୍ନ ଆମେ ମୁଁ କହିଲି ଯେ ବ୍ୟକ୍ତି, ନଦୀ, ପର୍ବତ, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ, ସେତେବେଳେ ତାହା ହେଇଯିବ ନାମବାଚକ ବିଶେଷ୍ୟ। ସେଟା ନିର୍ଦ୍ଦିଷ୍ଟ ସହର ହେଉ, ନକ୍ଷତ୍ର ହଉ, ଗ୍ରହ ହଉ, କିମ୍ବା ଯେକୌଣସି ନିର୍ଦ୍ଦିଷ୍ଟ ଗୋଟେ ନାଁ ଥିବ, ଗ୍ରହ ମାନେ ହେଇନଥିବେ, ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରହଙ୍କର ନାଁ ଥିବ, ସେତେବେଳେ ତାହା ହେଇଯିବ ନାମବାଚକ ବିଶେଷ୍ୟ। ଏହି ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ତାପରେ ଦେଖିବା ଆମେ ଦ୍ୱିତୀୟଟି, ଜାତିବାଚକ ବିଶେଷ୍ୟ। ଯେକୌଣସି ପଦ ଏକ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଇଲେ, ଏଠି ଜାତି ମାନେ କରଣ, ବ୍ରାହ୍ମଣ, କ୍ଷତ୍ରିୟ ଏସବୁ ନୁହଁ। ଜାତି ମାନେ ହଉଛି ଶିକ୍ଷକ ଗୋଟେ ଜାତି, ଛାତ୍ର ଗୋଟେ ଜାତି, ପର୍ବତ ମାନେ ଗୋଟେ ଜାତି, ଏଇ ଯୋଉ ଗୋଟିଏ ଜାତିକୁ ବୁଝାଉଥିବ। ନିର୍ଦ୍ଦିଷ୍ଟ କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଉ ନଥିବ, ସେ ସମସ୍ତଙ୍କୁ ବୁଝାଉଥିବ। ଯେମିତିକି ଛାତ୍ର ମାନେ ବିଦ୍ୟାଳୟକୁ ଆସିଲେ, ଛାତ୍ର ମାନେ କୌଣସି ନିର୍ଦ୍ଦିଷ୍ଟ ସୁଧୀର କି ସୁଶୀଲ ଗୋଟେ ନିର୍ଦ୍ଦିଷ୍ଟ ଛାତ୍ରର ନାଁ ଯେତେବେଳେ ବୁଝେଇବ ନାମବାଚକ, ଯେତେବେଳେ ଛାତ୍ର ମାନେ ସେ ଛାତ୍ର ଗୋଷ୍ଠୀକୁ ବୁଝେଇବ ବା ଛାତ୍ର ଜାତିକୁ ବୁଝେଇବ, ସେତେବେଳେ ତାହା ହେଇଯିବ ଜାତି ବାଚକ। ଛାତ୍ର ମାନେ, ଶିକ୍ଷକ ମାନେ, ଏଇସବୁ ଜିନିଷ, ଏଇସବୁ ଶବ୍ଦ ଗୁଡିକ ହଉଛି ଆମ ଜାତିବାଚକ ବିଶେଷ୍ୟ। ତାପରେ ଦେଖିବା ଆମେ ବସ୍ତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଇଥାଏ, କୌଣସି ବସ୍ତୁର, ନିର୍ଦ୍ଦିଷ୍ଟ ବସ୍ତୁର ଯେତେବେଳେ ନାମକୁ ବୁଝାଇଥାଏ, ତାକୁ ଆମେ କହୁଛୁ ବସ୍ତୁ ବାଚକ। ଏଇ ବସ୍ତୁବାଚକ ଉଦାହରଣ ହଉଛି, ଜଙ୍ଗଲ ଧ୍ୱଂସ ହେବାରୁ କାଠର ମୂଲ୍ୟ ବଢିବାରେ ଲାଗିଲା। କାଠ ଗୋଟିଏ ବସ୍ତୁ, ତେଣୁକରି ଏହା ହଉଛି ବସ୍ତୁ ବାଚକ। ତ ଆମେ ଏଥିରେ ଦେଖିବା ଦିଟା ଜିନିଷ, ଯେ ଗୋଟିଏ ହଉଛି ବସ୍ତୁବାଚକ ଆଉ ଜାତିବାଚକ। ସେଇଟା ବି ଗୋଟିଏ ଜାତି ବି ଗୋଟିଏ ସେଇଭଳିଆ କାଠ ଏଇ ମାନେ ବସ୍ତୁ ମାନଙ୍କୁ ବୁଝାଉଛି, ଏ ବି ବସ୍ତୁ ମାନଙ୍କୁ ବୁଝାଉଛି। ତ ସେ ଜାତି ବାଚକ ଆଉ ବସ୍ତୁବାଚକ ମଧ୍ୟରେ ପ୍ରଭେଦ କଣ ରହୁଛି? ବସ୍ତୁବାଚକ ହଉଛି ମାଟି, ଜାତିବାଚକ ହଉଛି ଆମର ମାଠିଆ ହେଲା, ମୂର୍ତ୍ତି ହେଲା, କିମ୍ବା ମାଟିର ତିଆରି କୌଣସି ଗୋଟେ ଜିନିଷ। କାଠ ହଉଛି ଆମର ଜାତି ବସ୍ତୁବାଚକ, କିନ୍ତୁ କାଠରୁ ତିଆରି ଆମର କୌଣସି ଆସବାବପତ୍ର ହେଲା, ସୋଫା ହେଲା ବା ଖଟ ହେଲା, ଏଗୁଡାକ ହଉଛି ଜାତିବାଚକ। କାହିଁକି? ଯେତେବେଳେ ଗୋଟିଏ ବସ୍ତୁକୁ ଆମେ ଖଣ୍ଡ ଖଣ୍ଡ କରିଦେବା, ମନେ କରାଯାଉ କିଛି ମାଟି ନେଲେ ଆମେ ସେ ମାଟିକୁ ପାଞ୍ଚ ଭାଗରେ ବିଭକ୍ତ କରିଦେବା, ତାହେଲେ ଆମେ କ'ଣ ତାକୁ ଅନ୍ୟ ନାଁରେ ଡାକିବା କି? ସେଇ ମାଟି କହିବା। ଗୋଟେ କାଗଜ ଖଣ୍ଡକୁ ଧରିଥିବ, ସେ କାଗଜ ଖଣ୍ଡକୁ ଆମେ ଖଣ୍ଡ ଖଣ୍ଡ କରିଦେଲେ ବି ସେଇଟା କାଗଜ ହିଁ ରହିବ, କିନ୍ତୁ ତାକୁ ଯେତେବେଳେ ଆମେ ପୋଡି ଦଉଛୁ, କିମ୍ବା ତାକୁ ଯେତେବେଳେ ଆମେ ଡଙ୍ଗା କିମ୍ବା ଆଉ କିଛି ତିଆରି କରିଦଉଛୁ, ଠୁଙ୍ଗା ତିଆରି କରିଦଉଛୁ, ତା ନାଁଟି ପରିବର୍ତ୍ତିତ ହେଇଯାଉଛି। ତା ନାଁଟି ଯେତେବେଳେ ପରିବର୍ତ୍ତିତ ହେଇଯାଉଛି, ସେଟା ହଉଛି ଜାତିବାଚକ। ଆଉ ନାଁଟି ଯଦି ଅପରିବର୍ତ୍ତିତ ରହୁଛି, ମାଟି ହିଁ ଆମେ କହୁଛୁ, ତାହେଲେ ସେଇଟା ହଉଛି ଆମ ବସ୍ତୁବାଚକ ବିଶେଷ। ଆଉ ନାଁଟି ଯଦି ପରିବର୍ତ୍ତିତ ହେଇଯାଉଛି, ପରିବର୍ତ୍ତିତ ହେଇଯାଉଛି ମାନେ ମୂର୍ତ୍ତି, ଗୋଟେ ମୂର୍ତ୍ତିଟି ଆମେ ଗଢିଲେ ମାଟିରେ, ସେ ମୂର୍ତ୍ତିଟି ଯେତେବେଳେ ଭାଙ୍ଗି ଯାଉଛି, କିମ୍ବା ଆମେ ଯୋଉ ଘର ମାନଙ୍କରେ ଏବେ ବର୍ଷା ଦିନ ଆସିଲା, ଆପଣମାନେ ଜାଣିଥିବେ ଯେ ପ୍ରାୟ ଘର ମାନଙ୍କରେ ଯୋଉ ଖପର ଘର ଥିବ, ତାକୁ ଖପର ଲେଉଟା ହୁଏ, ତ ସେ ଖପରଟି ମାଟିରୁ ତିଆରି, କିନ୍ତୁ ଯେତେବେଳେ ସେ ଖପର ଭାଙ୍ଗି ଯାଉଛି ବା ଗୋଟେ ମାଟି ହାଣ୍ଡିଟିଏ ଭାଙ୍ଗି ଯାଉଛି, ତାହେଲେ ଆମେ ତାକୁ ମାଟି ହାଣ୍ଡି ବୋଲି କହୁ ନାହୁଁ। ଯେତେବେଳେ ସେଟା ଭାଙ୍ଗି ଯାଉଛି, ଆମେ ତାକୁ ମାଟି ହାଣ୍ଡି ନ କହିକି ଆମେ ତାକୁ କହୁଛୁ ଖପରା। ତ ତା ନାଁଟି ପରିବର୍ତ୍ତିତ ହେଇଗଲା। ଗୋଟେ କାଗଜ ଖଣ୍ଡ ଅଛି, ତାକୁ ଆମେ ଜାଳି ଦଉଛୁ, ଜାଳି ଦେଲା ପରେ ଆମେ ୟାକୁ କାଗଜ ବୋଲି କହିବା ନାହିଁ, ପାଉଁଶ ବୋଲି କହିବା। ତ ତା ନାଁଟି ଯେତେବେଳେ ପରିବର୍ତ୍ତିତ ହେଇଯାଉଛି, ସେତେବେଳେ ସେଇଟା ଜାତିବାଚକ ହଉଛି, ଆଉ ନାଁଟି ଯଦି ଅପରିବର୍ତ୍ତିତ ରହୁଛି, ତେବେ ତାହା ବସ୍ତୁବାଚକ ହେଇକିରି ରହୁଛି। ତାପରେ ଆମେ ଦେଖିବା ଚତୁର୍ଥଟି, ଯୋଉଟା ହଉଛି ଗୁଣବାଚକ। ଯେଉଁ ପଦ ଗୁଡିକ କୌଣସି ଗୁଣର ନାମକୁ ବୁଝାନ୍ତି, ଯେମିତି ସାଧୁତା, ନେତୃତ୍ୱ, ଏଇ ଯୋଉ ଗୁଣ ଗୁଡିକୁ ଯଦି ବୁଝଉଛି, ତାହେଲେ ସେଇଟା ହେଇଯିବ ଗୁଣବାଚକ ବିଶେଷ୍ୟ। ସାଧୁତା ଏକ ଉତ୍ତମ ଗୁଣ, ପରୋପକାରୀ ହେବା ଉଚିତ, ତ ଏଇ ଯୋଉ ଗୁଣକୁ ବୁଝଉଛି ଯେତେବେଳେ, ସେଇଟା ହେଇଯାଉଛି ଗୁଣବାଚକ। ଆଉ ଶେଷଟି ହେଉଛି କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ ଗୁଡିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟକୁ ବୁଝାଇଥାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। ପହଁରିବା ଏକ ଉତ୍ତମ ବ୍ୟାୟାମ, ଏଠାରେ ପହଁରିବା କ୍ରିୟା ବିଶେଷ୍ୟ। ମାଧବୀ ପହଁରୁଛି, ଗୋଟେ ଶବ୍ଦଟିଏ, ମାଧବୀ ପହଁରୁଛି,
ମାନେ ଏଥିରୁ ଆମେ କାଳ ବଚନ ପୁରୁଷ ସବୁ ଜାଣିପାରୁଛୁ। ମାଧବୀ ଜଣେ ଯିଏକି ପହଁରୁଛି, ମାନେ ବର୍ତ୍ତମାନ କାଳରେ ସେ କାମଟି କରୁଛି। କିନ୍ତୁ ପହଁରିବା ଏକ ଉତ୍ତମ ବ୍ୟାୟାମ, ଏଇଟା ହଉଛି ତାର ନା କାଳ ଅଛି ନା କୌଣସି ଜିନିଷ ଅଛି, ଏଇଟାକୁ ଆମେ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସାମୂହିକ ଭାବରେ ବୁଝାଯାଉଛି ଯେ ପହଁରିବା ଗୋଟେ କ୍ରିୟାଟିଏ ଯୋଉଟାକି ବହୁତ ଉତ୍ତମ, ଗୋଟେ ଭଲ ବ୍ୟାୟାମଟିଏ। କିନ୍ତୁ ମାଧବୀ ପହଁରୁଛି ମାନେ ମାଧବୀ ସେଥିରୁ ଆମେ ବଚନ, କାଳ, ପୁରୁଷ ସବୁ ଜାଣିପାରୁ। ଯୋଉଥିରୁ ଜଣାପଡ଼େ ସେଟା କ୍ରିୟାପଦ, ଆଉ ଯେଉଁଥିରୁ ଜଣାପଡ଼େ ନାହିଁ ସେଇଟା ହଉଛି କ୍ରିୟା ବିଶେଷ୍ୟ। ଆପଣମାନେ ବୁଝିପାରିଥିବେ ଯେ ଯୋଉଥିରୁ କ୍ରିୟାଟି କୋଉ ବଚନରେ ହଉଛି, କୋଉ ପୁରୁଷରେ ହଉଛି, ଆଉ କୋଉ କାଳରେ ହଉଛି ଜଣାପଡ଼େ ସେଇଟା କ୍ରିୟାପଦ, ଆଉ ଯେଉଁଥିରୁ ଜଣାପଡ଼େ ନାହିଁ। ପହଁରିବା ଏକ ଉତ୍ତମ ବ୍ୟାୟାମ ବା ସଭା ସମିତିରେ କହିବା ସହଜ କଥା ନୁହେଁ। ଆଉ ସଭା ସମିତିରେ କହୁଛି କହୁଛି ମାନେ ଜଣେ ବ୍ୟକ୍ତି, ରାମ ସଭା ସମିତିରେ କହୁଛି ଜଣେ ବ୍ୟକ୍ତି ସଭା ସମିତିରେ ବର୍ତ୍ତମାନ କାଳରେ କହୁଛି, ଯେଉଁଥିରେ କାଳ ବଚନ ପୁରୁଷ ଜଣାପଡ଼େ ନାହିଁ ସେଇଟା ହଉଛି ଆମର କ୍ରିୟା କ୍ରିୟା ବିଶେଷ୍ୟ, ଆଉ ଯେଉଁଥିରେ ଜଣା ପଡ଼େ ସେଇଟା ହଉଛି କ୍ରିୟା ପଦ। ଏତିକି ହଉଛି ତୁମର ବିଶେଷ୍ୟ। ତାପରେ ଆମେ ଦେଖିବା ବିଶେଷଣ। ବିଶେଷଣ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ବୁଝାଏ। କ'ଣ କ'ଣ ବୁଝାଏ? ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତା, ଏଇ ଜିନିଷ ମାନଙ୍କୁ ଯିଏ ବୁଝାଏ ତାକୁ ଆମେ ବିଶେଷଣ ବୋଲି କହିଥାଉ। ଜ୍ଞାନୀ ଲୋକ ଚାରିଆଡ଼େ ଆଦର ପାଏ। ଜ୍ଞାନୀ ଲୋକ, ଲୋକ ନୁହଁ, ଜ୍ଞାନୀ ଲୋକ, ଜ୍ଞାନୀଟି ହଉଛି ବିଶେଷଣ। କେବଳ ଲୋକମାନେ ପୂଜା ପାଆନ୍ତି ନାହିଁ ବା ଆଦର ପାଆନ୍ତି ନାହିଁ, ଜ୍ଞାନୀ ଲୋକର ବିଶେଷଣ ହଉଛି ଜ୍ଞାନୀ। ଯୋଉ ବ୍ୟକ୍ତି ଜ୍ଞାନୀ ସେ ହିଁ ସବୁଆଡ଼େ ପୂଜା ପାଇଥାନ୍ତି। ସୁନ୍ଦର ଫୁଲ ସମସ୍ତଙ୍କ ମନକୁ ମୋହିନୀ। ଫୁଲଟି ହଉଛି ବିଶେଷ୍ୟ ଆଉ ସୁନ୍ଦର ହଉଛି ତାର ବିଶେଷଣ। ସୁନ୍ଦର ଫୁଲଟି ସମସ୍ତଙ୍କର ମନକୁ ମୋହି ନିଏ। ଏଇ ବିଶେଷଣ ମଧ୍ୟ ଅନେକ ଭାଗରେ ବିଭକ୍ତ, ଯେମିତିକି ଗୁଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ ତାକୁ ଆମେ ଗୁଣବାଚକ ବିଶେଷଣ କହିବୁ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, କେମିତି ସୁଶୀଳ ଛାତ୍ର, ଜଟିଳ ଅଙ୍କ, ଉନ୍ନତ ଦେଶ, ଏଇ ଶବ୍ଦ ଗୁଡ଼ିକର ପ୍ରୟୋଗ ଯୋଉଠି ହେଇଥିବ ଯାହାକି ଗୋଟେ ଗୁଣ ବୁଝାଉଛି, ଗୋଟେ ଦେଶର ହଉଛି ଉନ୍ନତ ଦେଶ, ସେମିତି ଜ୍ଞାନୀ ବ୍ୟକ୍ତି, ନିର୍ମଳ ବାୟୁ, ସେ ବାୟୁର ଗୁଣକୁ ବୁଝାଉଛି, ବ୍ୟକ୍ତିର ଗୁଣକୁ ବୁଝାଉଛି ଯେ ଜ୍ଞାନୀ ବ୍ୟକ୍ତି, ଏଇଟା ସବୁ ହବ ଆମର ଗୁଣବାଚକ ବିଶେଷ୍ୟ। ଅବସ୍ଥାବାଚକ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ସେ କୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାକୁ ଯେତେବେଳେ ସେ ସୂଚଉଛି ତାକୁ କହୁଛୁ ଆମେ ଅବସ୍ଥାବାଚକ ବିଶେଷଣ। ଛିଣ୍ଡା ସପ ମାନେ ଚିରି ଯାଇଥିବା ସପ, ଛିଣ୍ଡା ସପ, ବୃଦ୍ଧ ବ୍ୟକ୍ତି, ଦଦରା ଡଙ୍ଗା କିମ୍ବା ଦରିଦ୍ର ଲୋକ, ଦୁର୍ବଳ ଶରୀର ବା ସବଳ ଶରୀର, ଏଇଟା ଯେତେବେଳେ ଗୋଟେ ବ୍ୟକ୍ତିର ଅବସ୍ଥା ବୁଝାଉଛି ତାକୁ ଆମେ ଅବସ୍ଥାବାଚକ ବିଶେଷଣ କହିଥାଉ। ସଂଖ୍ୟାବାଚକ ବିଶେଷଣ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାର ସୂଚନା ଦିଏ ତାହାକୁ ଆମେ ବିଶେଷଣ ସଂଖ୍ୟାବାଚକ ବିଶେଷଣ କହିଥାଉ। 25 ଟଙ୍କା, 5 କିଲୋ, 7 ସମୁଦ୍ର, ଏଇ ସଂଖ୍ୟା ଗୁଡିକ ଯୋଉଠି ଥିବ ଯୋଉଥିରେ ଆମେ ତାର ସଂଖ୍ୟା ଜାଣିପାରିବା ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିଥାଉ। ସେଇଭଳି ପରିମାଣବାଚକ ବିଶେଷଣ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାକୁ ପରିମାଣବାଚକ ବିଶେଷ୍ୟ କୁହାଯାଏ। ଯେମିତି ବସ୍ତାଏ ଚିନି ତାର ପରିମାଣ ବୁଝାଉଛି, କେତେ କିଲୋ ବୁଝାଉ ନାହିଁ, ବସ୍ତାଏ ଚିନି, ଭରଣେ ଧାନ, ଟିକିଏ ଲୁଣ, ପ୍ରଚୁର ଧନ, ପ୍ରଚୁର ଲାଭ, ସାମାନ୍ୟ କଥା, କେଡ଼େ କେ ସେ କଥାଟି କ'ଣ କହୁନାହାନ୍ତି, ସାମାନ୍ୟ କଥା, ସାମାନ୍ୟ କଥାରୁ ତାଙ୍କ ଘର ଭିତରେ ମହାଭାରତ ହେଇଗଲା, ସାମାନ୍ୟ କଥା, ସେ କଥାର ପରିମାଣଟି ସୂଚଉଛି, ତେଣୁକରି ତାକୁ ଆମେ ପରିମାଣବାଚକ ବିଶେଷଣ କହିଥାଉ। ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟତା ମାନେ ଯେଉଁ ବିଶେଷ୍ୟ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ହଉଛି ପୂରଣବାଚକ ବିଶେଷଣ ଆଉ ଗୋଟେ ହଉଛି ସଂଖ୍ୟାବାଚକ ବିଶେଷଣ, ଏଇଟା ଦୁଇ ଭାଗରେ ବିଭକ୍ତ, ଗୋଟିଏ ପୂରଣବାଚକ ବିଶେଷଣ ଆଉ ଗୋଟେ ହଉଛି ସଂଖ୍ୟାବାଚକ ବିଶେଷଣ। ପୂରଣବାଚକ ବିଶେଷଣ ସଂଖ୍ୟାରୁ ଗଠିତ ହୋଇ
ବିଶେଷ୍ୟର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ଯେପରି ତୃତୀୟ ପୁତ୍ର, ପଞ୍ଚମ ଧାଡ଼ି। ଆଉ ତେବେ ସଂଖ୍ୟାବାଚକ ବିଶେଷଣ ଆଉ ପୂରଣବାଚକ ବିଶେଷଣ ମଧ୍ୟରେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ହେଉଛି ସଂଖ୍ୟାବାଚକରେ ଆମେ ଏକ କହୁଛୁ, ଆଉ ପୂରଣବାଚକରେ ପ୍ରଥମ, ପ୍ରଥମ ଦ୍ୱିତୀୟ ତାଙ୍କର କେତେ ନମ୍ବର ପୁତ୍ର ବୋଲି, ଏକ ନମ୍ବର ପୁତ୍ର ବୋଲି କହୁନାହୁଁ ଆମେ, କହୁଛୁ ତାଙ୍କର ପ୍ରଥମ ପୁତ୍ର, ତାଙ୍କର ଦ୍ୱିତୀୟ କନ୍ୟା, ଆଉ ଦୁଇ ନମ୍ବର ବା ଦୁଇ, ତାଙ୍କର ଦୁଇ ବୋଲି ଯେ ଯୋଉ ଜାଗାରେ କହୁଛୁ ସେଟା ସଂଖ୍ୟାବାଚକ, ଆଉ ଯେତେବେଳେ ପ୍ରଥମ ଦ୍ୱିତୀୟ କହୁଛୁ ସେଟା ହେଉଛି ପୂରଣ ବାଚକ ବିଶେଷଣ। ତାପରେ ହେଉଛି ସର୍ବନାମିକ ବିଶେଷଣ, ସର୍ବନାମରୁ ଗଠିତ ହୋଇ ବା ସର୍ବନାମ ଯେଉଁଠାରେ ବିଶେଷ୍ୟର ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାହାକୁ ସର୍ବନାମିକ ବିଶେଷଣ କୁହାଯାଏ। ଏପରି ତଳେ ସ୍ଥଳେ ସର୍ବନାମ ଯେଉଁ ଆକୃତିରେ ରହୁ ପଛେ ତାପରେ ବିଶେଷ୍ୟ ଥିଲେ ସର୍ବନାମିକ ବିଶେଷଣ ବିଶେଷଣ ହୋଇଥାଏ। ଯେମିତି ଯେଉଁ ଦେଶ ସେହି ରାଜା ସେହି ରାଜ୍ୟ ବା ଯେଉଁ କଥା ଯେ ଦେଶ ଯାଇ ସେ ଫଳ ଖାଇ, ଏଠି ଯିଏ ସେ ଏଗୁଡ଼ାକ ହଉଛି ସର୍ବନାମିକ ବିଶେଷ। ତାପରେ ଆମେ ଦେଖିବା ତୁଳନାତ୍ମକ ବିଶେଷଣ, ଦୁଇଟି ବିଶେଷଣ ମଧ୍ୟରେ ତୁଳନା ହେଲେ ତାକୁ ଆମେ ତୁଳନାତ୍ମକ ବିଶେଷଣ କହିଥାଉ। ଯେମିତି କର୍ଣ୍ଣର ତୀକ୍ଷ୍ମ ସ୍ୱରକୁ ଅର୍ଜୁନ ତୀକ୍ଷ୍ମତର ସ୍ୱରରେ ପ୍ରତିହତ କଲେ, ତୀକ୍ଷ୍ମ ଗୋଟିଏ ତାର ବିଶେଷଣର ତୁଳନା କରାହଉଛି ଆଉ ଗୋଟେ ବିଶେଷଣ ସହିତ, ତୀକ୍ଷ୍ମତର ମାନେ ତାଙ୍କ ସ୍ୱରଟି ଆହୁରି ତୀକ୍ଷ୍ମ, କର୍ଣ୍ଣଙ୍କ ସ୍ୱର ଠାରୁ ଅର୍ଜୁନଙ୍କର ସ୍ୱରଟି ଆହୁରି ତୀକ୍ଷ୍ମ। ତ ମୂଳ ବିଶେଷଣ ଯୋଉ ଜାଗାରେ ରହୁଛି ସେଟା ବୃହତ୍, ମାନେ ଏଇ ପର୍ବତ ଠାରୁ ସେଇ ପର୍ବତ ବୃହତ୍, କିନ୍ତୁ ଦୁଇ ଭିତରେ ଯେତେବେଳେ ତୁଳନା ହଉଛି ଏଇ ପର୍ବତ ଠାରୁ ସେଇ ପର୍ବତଟି ବୃହତ୍ତର, ଆଉ ଅନେକ ଭିତରେ ଯେତେବେଳେ ହଉଛି ପର୍ବତ ମାନଙ୍କ ଭିତରେ ହିମାଳୟ ହେଉଛି ବୃହତ୍ତମ, ଯେତେବେଳେ ଗୋଟିଏ ସହିତ ହଉଛି ବୃହତ୍, ଦୁଇଟି ସହିତ ତୁଳନା ହେଲେ ବୃହତ୍ତର, ଆଉ ଯେତେବେଳେ ଅନେକ ଗୁଡ଼ାଏ ସହିତ ତୁଳନା ହଉଛି ବୃହତ୍ତମ, ଯେମିତିକି କ୍ଷୁଦ୍ର କ୍ଷୁଦ୍ରତର କ୍ଷୁଦ୍ରତମ, ନିକଟ ନିକଟତର ନିକଟତମ। ତାପରେ ଆଉ ଗୋଟେ ହଉଛି କ୍ରିୟାଜ ବିଶେଷଣ, କ୍ରିୟାରୁ ଜାତ ବିଶେଷଣ ପଦକୁ କ୍ରିୟାଜ ବିଶେଷଣ କୁହାଯାଏ, ଏହା ବିଶେଷଣର କ୍ରିୟା ଅବସ୍ଥାକୁ ସୂଚାଇଥାଏ। ଯେମିତିକି ଶୋଇଲା କୂଅର ଭାଗ ନାହିଁ, ଗରଜିଲା ମେଘ ବରସେ ନାହିଁ, ଚାଲିଲା ଶଗଡ଼ରେ ହାତ ଦିଅ ନାହିଁ। ଏଇଥିରେ ଆମେ ଦେଖୁଛୁ ଯେଇଟା ବିଶେଷଣ, ଯୋଉ ଯିଏ ଶୋଇଥିବ ତାର ଭାଗ ନାହିଁ, ଶୋଇଲା କୂଅର ଭାଗ ନାହିଁ, ଏଇଟା କୌଣସି କାଳ ବଚନ ବା ଆଉ କିଛି ଜିନିଷକୁ ବୁଝଉ ନାହିଁ, ଏଇଟା ସର୍ବକାଳରେ କୁହାହୁଏ ଶୋଇଲା କୂଅର ଭାଗ ନାହିଁ, ଯିଏ କେହି ବି ଶୋଇବ ବା ପରିଶ୍ରମ କରିବ ନାହିଁ ତାରକୁ କିଛି ଫଳ ମିଳିପାରିବ ନାହିଁ। ଯେଉଁ ବିଶେଷଣ ଅନ୍ୟ ବିଶେଷଣର ପରିମାଣ ବା ଆଧିକ୍ୟ ପ୍ରକାଶ କରେ ତାକୁ ବିଶେଷଣର ବିଶେଷଣ କୁହାଯାଏ। ଯେମିତି ଅତି ଅନ୍ଧାର ରାତି, ଅନ୍ଧାର ବିଶେଷଣ, ରାତି ହଉଛି ବିଶେଷ୍ୟ, ଅନ୍ଧାର ହଉଛି ବିଶେଷଣ, ଅତି ଅନ୍ଧାର ରାତି, ଅତିଟି ହଉଛି ବିଶେଷଣର ବିଶେଷଣ। ଯେମିତି ଅତି ସୁନ୍ଦର ଝିଅ, ଝିଅଟି ହଉଛି ବିଶେଷ୍ୟ, ଅତିଟି ହଉଛି ଏଇ ସୁନ୍ଦରଟି ହଉଛି ବିଶେଷଣ, ଆଉ ଅତିଟି ହଉଛି ବିଶେଷଣର ବିଶେଷଣ। ଯଦି DOLC ପିଲାମାନେ ଅଛନ୍ତି ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ ଗୋଟେ ଉଦାହରଣ ଦେବେ ଏହି ସମ୍ପର୍କରେ, ଏ ଯୋଉ ବିଶେଷଣର ବିଶେଷଣ ଉପରେ ଗୋଟେ ଉଦାହରଣ ଦେବେ। କେହି ବି ଯଦି DOLC ପିଲା ଅଛନ୍ତି ବିଦ୍ୟାର୍ଥୀ ଅଛନ୍ତି ଆମର, ବିଶେଷଣର ବିଶେଷଣ ଉପରେ ଗୋଟେ ଉଦାହରଣ ଦିଅନ୍ତୁ। ଖୁବ ତୋଫା ଜହ୍ନ, ଅତି ସୁନ୍ଦର ଝିଅ, ଅତି ଦୁର୍ବଳ ମଣିଷ, ଏଗୁଡ଼ାକ ହଉଛି ବିଶେଷଣର ବିଶେଷଣ। ସେଇଭଳି ଆମେ ସାମ୍ବନ୍ଧିକ ବିଶେଷଣ, ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ଆମେ ସାମ୍ବନ୍ଧିକ ବିଶେଷଣ ବୋଲି କହିଥାଉ। ଗୁଣର ପିଲା ସବୁଠି ଆଦର ପାଏ, ଗୁଣର ପିଲା ସବୁଠି ଆଦର ପାଏ। ଦେଖିବାର କଥା ସରକାରଙ୍କ ନିଷ୍ପତ୍ତି କ'ଣ ହଉଛି, ଦେଖିବାର କଥା ସରକାରଙ୍କ ନିଷ୍ପତ୍ତି କ'ଣ ହେଉଛି। ତ ଏଇଭଳି ଭାବରେ ଆଉ ଗୋଟେ ହେଉଛି ବିଧେୟ ବିଶେଷଣ, କୌଣସି ପ୍ରକାର ବିଶେଷଣ ଯଦି ବିଶେଷ୍ୟର ପୂର୍ବରେ ବ୍ୟବହୃତ ହୁଏ, ଆମେ ତ ଜାଣିଛୁ ଏଇ ପୂର୍ବରେ ନୁହେଁ ପରେ ବ୍ୟବହୃତ ହୁଏ, ପୂର୍ବରେ ତ ଅତି ସୁନ୍ଦର ବାଳକ ବା ସୁନ୍ଦର ଝିଅ ବା ସୁନ୍ଦର ସ୍କୁଲ ବା ସୁନ୍ଦର ଅତି ସୁନ୍ଦର ତୋଫା ଏସବୁ ଶବ୍ଦ ଗୁଡିକର ବ୍ୟବହାର ପୂର୍ବରୁ ହେଲେ ଆମେ ବିଶେଷଣର ବିଶେଷଣ ବା ବିଭିନ୍ନ ପ୍ରକାର ବିଶେଷଣ କହୁଛୁ, କିନ୍ତୁ ବିଧେୟ ବିଶେଷଣ ମାନେ ପରେ ବ୍ୟବହାର ହେବ
ପରେ କେମିତି ବ୍ୟବହାର ହେବ, ତାଳ ଗଛଟି ଡେଙ୍ଗା, ଝିଅଟି ସୁନ୍ଦର, ଯେତେବେଳେ ପରେ ବ୍ୟବହାର ହେବ, ଆଗେ ବିଶେଷ୍ୟ ରହିବ ତାପରେ ବିଶେଷଣ ରହିବ, ତେବେ ତାକୁ ଆମେ ବିଧେୟ ବିଶେଷଣ ବୋଲି କହିଥାଉ। ପିଲାଟି ବୁଦ୍ଧିମାନ, ହିମାଳୟ ସବୁ ପର୍ବତ ମଧ୍ୟରେ ଉଚ୍ଚତମ, ଏଗୁଡ଼ାକ ଯେତେବେଳେ ବ୍ୟବହାର ହବ ତାକୁ ଆମେ କହିବା ବିଶେଷଣର ବିଶେଷଣ। ତ ଏତିକି ଗଲା ଆମର ବିଶେଷ୍ୟ ବିଶେଷଣ। ତାପରେ ଆମେ ଆସିବା ସର୍ବନାମ। ତ ସର୍ବନାମ କୋଉ ଜାଗାରେ ପ୍ରଯୁକ୍ତ ହୁଏ, ଯୋଉ ଜାଗାରେ ଗୋଟିଏ ଶବ୍ଦକୁ ଆମେ ବାରମ୍ବାର କହିବା, ଗୋଟେ ନାଁ, ଗୋଟେ ବ୍ୟକ୍ତିଙ୍କର ନାଁ ହେଲା, ଗୋଟେ ଅନୁଷ୍ଠାନର ନାଁ ହେଲା, ଯେକୌଣସି ବିଶେଷ୍ୟ ପଦକୁ ଆମେ ବାରମ୍ବାର ଯେତେବେଳେ ଯେକୌଣସି ସାଧାରଣତଃ ବିଶେଷ୍ୟ ବିଶେଷଣ ବା ବାକ୍ୟାର୍ଥେ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାକୁ ବାକ୍ୟାର୍ଥେ ମାନେ ଗୋଟିଏ ବାକ୍ୟକୁ ବାରମ୍ବାର ପ୍ରୟୋଗ କରିବା ଦ୍ୱାରା ଯୋଉ ପଠନୀୟ ଆଦୃତି ବା ଆମମାନଙ୍କୁ ଭଲ ଲାଗେ ନାହିଁ, ତାକୁ କ'ଣ କୁହାଯାଏ, ଆମେ ତାକୁ ପରିବର୍ତ୍ତିତ କରି ଯୋଉ ଶବ୍ଦଟି ବ୍ୟବହାର କରିଥାଉ ତାକୁ ଆମେ ସର୍ବନାମ ବୋଲି କହିଥାଉ। ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କରି ଚାରି ପୁତ୍ର ଥିଲେ, ଶୁଣିବାକୁ ଭଲ ଲାଗୁଛି କାହିଁକି ନା ତାଙ୍କର ସର୍ବନାମର ପ୍ରୟୋଗ ହେଇଛି। ଯଦି ଏ ଜାଗାରେ ଦଶରଥ ଅଯୋଧ୍ୟାର ରାଜା ଥିଲେ, ଦଶରଥଙ୍କର ତିନୋଟି ରାଣୀ ଥିଲେ, ଦଶରଥଙ୍କର ଚାରୋଟି ପୁତ୍ର ଥିଲେ, ଏଇଭଳିଆ ଯଦି କହିବା ଆମେ ତାହେଲେ ପଢିବା ପାଇଁ ବା ଶୁଣିବା ପାଇଁ ଆମକୁ ଶ୍ରୁତି ମଧୁର ହବ ନାହିଁ। ତ ସେ ଶ୍ରୁତି ମଧୁର କରିବା ପାଇଁ ସର୍ବନାମର ପ୍ରୟୋଗ ହୁଏ, ତଥା ବାକ୍ୟକୁ କ୍ଷୁଦ୍ର କରିବା ପାଇଁ, କାହିଁକି ନା ବାରମ୍ବାର ସେଇ ଶବ୍ଦର ପ୍ରୟୋଗ ହେଲେ ଆମକୁ ଭଲ ଲାଗିବ ନାହିଁ। ମନେ କରାଯାଉ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଆମେ ବାରମ୍ବାର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଯଦି ତମକୁ ପଚରା ହେଲା ତମେ କୋଉଠୁ ପଢୁଛ, ତମ ବିଦ୍ୟାଳୟ ସମ୍ପର୍କରେ ମହାବିଦ୍ୟାଳୟ ସମ୍ପର୍କରେ କିଛି କୁହ, ତାହେଲେ ଆମେ ଯଦି ବାରମ୍ବାର କହିବା, ମୁଁ ପ୍ରଥମ ବାକ୍ୟରେ କହିଲେ ମୁଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପାଠ ପଢା ଭଲ ହୁଏ କି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆମ ନିକଟତର ସ୍ଥାନରେ ଅଛି, ଯାହା ବି ହଉ, ତ ବାରମ୍ବାର ନ କହିକିରି ସେଠାରେ ଭଲ ପାଠ ପଢା ହୁଏ, ସେଇ ସ୍ଥାନକୁ ଆମେ ସହଜରେ ଯାଇପାରୁ, ସେହି ତାଙ୍କର ଏଇ ଶବ୍ଦ ଗୁଡ଼ିକର ପ୍ରୟୋଗ ଦ୍ୱାରା କ'ଣ ହୁଏ, ବାକ୍ୟଟି ସୁନ୍ଦର ଲାଗେ ପଢିବା ପାଇଁ, ଶୁଣିବା ପାଇଁ ଓ ଲେଖିବା ପାଇଁ ମଧ୍ୟ ତାହା ସୁନ୍ଦର ଦେଖାଯାଏ। ତ ଆମେ ଦେଖିବା ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାଙ୍କର ଚାରି ପୁତ୍ର ଥିଲେ, ପ୍ରଥମ ବାକ୍ୟରେ ତାଙ୍କର ସର୍ବନାମ, ଏହା ଦଶରଥଙ୍କ ପରିବର୍ତ୍ତେ ବ୍ୟବହୃତ ହୋଇଛି। ସେଇଭଳିଆ କର୍ଣ୍ଣ ବଡ ଦାନୀ ଥିଲେ, ମାତ୍ର ଦୁର୍ଯ୍ୟୋଧନ ତାହା ନଥିଲା, ତାହାଟି ହେଉଛି ଦାନୀ, ଦୁର୍ଯ୍ୟୋଧନକୁ ବୁଝଉ ନାହିଁ, ଦାନୀକୁ ବୁଝଉଛି, କର୍ଣ୍ଣକୁ ବୁଝଉ ନାହିଁ, ସେଟା ଦାନୀକୁ ବୁଝଉଛି, ଗୁଣକୁ ବୁଝଉଛି। ତ ଗୁଣ ପରିବର୍ତ୍ତେ କିମ୍ବା ବିଶେଷ୍ୟ କିମ୍ବା ବିଶେଷଣ କିମ୍ବା କୌଣସି ବାକ୍ୟାର୍ଥ ପରିବର୍ତ୍ତେ ଯେତେବେଳେ ପ୍ରୟୋଗ ହୁଏ, ଯେମିତି ଗୋବିନ୍ଦ ବାବୁ ଭାରି କୃପଣ, ଏହା ସମସ୍ତେ ଜାଣନ୍ତି, ଏଟା ଗୋଟେ ବାକ୍ୟାର୍ଥ, ବାକ୍ୟାର୍ଥ ପରିବର୍ତ୍ତେ ମାନେ ଗୋବିନ୍ଦ ବାବୁ ଭାରି କୃପଣ ଗୋଟେ ବାକ୍ୟ, ଏଇ କଥା ସମସ୍ତେ ଜାଣନ୍ତି, ତ ଏହିଟି ଏ ସମ୍ପୂର୍ଣ୍ଣ ବାକ୍ୟକୁ ବୁଝଉଛି, ତେଣୁକରି ଏହାକୁ ସର୍ବନାମ କୁହାଗଲା। ରତ୍ନାକର ଜଣେ ବ୍ୟବସାୟୀ, ବ୍ୟବସାୟ କାର୍ଯ୍ୟରେ ସେ କଟକ ଯାଇଛନ୍ତି, ସେଇଠି ଏଠି ରତ୍ନାକରକୁ ବୁଝଉଛି। ତ ଏଇ ଯୋଉ ଗୋଟେ ନାମ କିମ୍ବା ବିଶେଷ୍ୟ ବିଶେଷଣ ବା ବାକ୍ୟାର୍ଥ ପରିବର୍ତ୍ତେ ଯେଉଁ ଶବ୍ଦର ବ୍ୟବହାର ଆମେ କରିଥାଉ ତାକୁ ଆମେ ସର୍ବନାମ ବୋଲି କହିଥାଉ। ଏ ସର୍ବନାମଟି ବହୁ ଭାଗରେ ବିଭକ୍ତ, ଯେମିତିକି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ଯେଉଁଠାରେ ବ୍ୟକ୍ତି ପରିବର୍ତ୍ତେ ସର୍ବନାମ ବସିଥାଏ ତାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ, ଜଣେ ବ୍ୟକ୍ତିଙ୍କ ପରିବର୍ତ୍ତେ ବସିବ ଗୋଟେ ନାଁ, ଯେମିତି ମୁଁ କହିଲି ଦଶରଥ ଅଯୋଧ୍ୟାର ରାଜା, ତାଙ୍କର ଚାରି ପୁତ୍ର, ଏଟା ଦଶରଥଙ୍କ ପରିବର୍ତ୍ତେ ବସିଲା ଯେହେତୁ, ତେଣୁକରି ଏଇଟା ହେଇଗଲା ତୁମର ପୁରୁଷବାଚକ ବିଶେଷ୍ୟ, ସେ ମୁଁ ତୁମ୍ଭେ ଏଇ ପଦ ଗୁଡିକ ମଧ୍ୟ ଏଇ ପର୍ଯ୍ୟାୟ ବାଚି। ତାପରେ ହେଉଛି ପ୍ରଶ୍ନବାଚକ ସର୍ବନାମ, ଯେଉଁ ସର୍ବନାମ ବାକ୍ୟକୁ ପ୍ରଶ୍ନ ସୂଚକ କରେ ତାହାକୁ ଆମେ ପ୍ରଶ୍ନବାଚକ ସର୍ବନାମ କହିଥାଉ, ଯେମିତି କିଏ କ'ଣ କାହାକୁ କାହାର କେଉଁଠି କେହି, ଏଇ ଶବ୍ଦ ଗୁଡିକ ଯେଉଁଠାରେ ପ୍ରୟୋଗ ହୋଇଥାଏ, ମୁଁ କ'ଣ କରିବି, କାଲି କିଏ ଆସିବେ, ତମେ କାହାକୁ ଖୋଜୁଛ, ଏଇ ଶବ୍ଦ ଗୁଡିକର ଯେଉଁଠି ପ୍ରୟୋଗ ହୁଏ ତାକୁ ଆମେ ପ୍ରଶ୍ନବାଚକ ସର୍ବନାମ କହିଥାଉ। ସେଭଳିଆ ନିର୍ଦ୍ଦେଶାତ୍ମକ ସର୍ବନାମ, ଯେଉଁ ସର୍ବନାମ ପଦ ଗୁଡିକରେ ବ୍ୟବହାର ନିର୍ଦ୍ଦେଶ ସୂଚିତ ହୋଇଥାଏ, ନିର୍ଦ୍ଦେଶ ମାନେ ଆଦେଶ ଦେଲା ଭଳିଆ, ଏକରୁ ଆରେକ ବଳିଆର ମାନେ ଗୋଟିଏକୁ ନିର୍ଦ୍ଦେଶ କରୁଛି, ଗୋଟିଏରୁ ଆଉ ଗୋଟିଏ ହେଉଛି ବଳବାନ,
ଗୋଟିଏ ଠାରୁ ଆରେକ ମାନେ ଅନ୍ୟଟି ଆହୁରି ବଡ଼, ମାନେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ କହୁଛି, ନିର୍ଦ୍ଦେଶାତ୍ମକ ଗୋଟେ ନିର୍ଦ୍ଦିଷ୍ଟ, ଯାହା ଏଇ ଏକ ଏଇସବୁ ଗୁଡ଼ିକ ହେଉଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶବାଚକ ସର୍ବନାମର ପର୍ଯ୍ୟାୟ। ତାପରେ ସମ୍ବନ୍ଧ, କେତେକ ସର୍ବନାମ ବାକ୍ୟ ମଧ୍ୟରେ ଭାବର ବ୍ୟକ୍ତ ପାଇଁ ପରସ୍ପରକୁ ଅପେକ୍ଷା ରଖନ୍ତି, ମାନେ ଗୋଟିଏ ବାକ୍ୟ ସହିତ ଆଉ ଗୋଟିଏ ବାକ୍ୟର ସମ୍ପର୍କ, ଏଥିରୁ କୌଣସି ଗୋଟିଏକର ବିନା ଅନ୍ୟ ବାକ୍ୟର ଅର୍ଥ ରହେ ନାହିଁ। ଯେମିତିକି ଯେ ଦେଶ ଯାଇ ସେ ଫଳ ଖାଇ, ଖାଲି ମୁଁ ଯଦି କହିବି ଯେ ଦେଶ ଯାଇ, କିଛି ବୁଝା ପଡ଼ିବ ନାହିଁ ଯେପର୍ଯ୍ୟନ୍ତ ତା ସାଙ୍ଗରେ ସେ ଦେଶ ସେ ଫଳ ଖାଇ, ସେ ଫଳ ଖାଇ ଯୁକ୍ତ ହେଲେ ଆମେ ବୁଝିବା ଗୋଟିଏ ଦେଶକୁ ଗଲେ, ଯୋଉ ଜାଗାକୁ ଗଲେ ସେଇଭଳିଆ ଆମର ଚାଲିଚଳଣି ସଂସ୍କୃତି ଆମେ ଅବଲମ୍ବନ କଲେ। ତ ଯେ ଦେଶ ଯାଇ ଯଦି କେବଳ ବ୍ୟବହାର କରୁଛି ତାହେଲେ ତାର କୌଣସି ଅର୍ଥ ବୁଝା ପଡ଼ିବ ନାହିଁ, କିନ୍ତୁ ତା ସାଙ୍ଗରେ ଯେତେବେଳେ ସେ ଫଳ ଖାଇ କହିଲି, ଦୁଇଟା ଏକ ବାକ୍ୟ ଯେତେବେଳେ ଯୁକ୍ତ ହେଲା ଏକତ୍ରିତ ହେଲା, ସେଇ ସମୟରେ ଆମେ ବୁଝିପାରିଲେ ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ, ଯିଏ ପରିଶ୍ରମ କରେ ସେ ଫଳ ପାଏ। ଯଦି ମୁଁ କେବଳ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା, ଯିଏ ପରିଶ୍ରମ କରେ କିଛି ବୁଝା ପଡ଼ୁ ନାହିଁ ସେ ଫଳ ପାଏ, ମାନେ ଯିଏ ଅତ୍ୟଧିକ ପରିଶ୍ରମ କରିବ ସେ ଫଳ ଖାଇବ, ଉଭୟ ବାକ୍ୟ ପରସ୍ପର ସହିତ ମିଶିଲେ ଗୋଟେ ସୁନ୍ଦର ଭାବଟିଏ ଆମ ଆଗରେ ପ୍ରକାଶ କରୁଛନ୍ତି। ଯେମିତି ଜୋର ଜାର ମୂଳ କଥା, କେବଳ ଜୋର ଜାର କହିଲେ କିଛି ବୁଝା ପଡ଼ିବ ନାହିଁ, ମୂଳକ ତାର, ମାନେ ଯିଏ ଜୋର କରିବ ଏଇ ଏଇ ପୃଥିବୀଟି ତାର ହେଇକିରି ରହିବ। ଯେସା କୋ ତେସା, ଯାହା ତାହା କୁହ ନାହିଁ, କେବଳ ଯାହା କୁହ ନାହିଁ ହେଲେ ଯାହା ତାହା ମାନେ ଏଣୁ ତେଣୁ କିଛି କୁହ ନାହିଁ। ତାପରେ ହେଉଛି ଅନିଶ୍ଚୟ ବାଚକ, ଯେଉଁ ସର୍ବନାମ ଦ୍ଵାରା କୌଣସି ନିଶ୍ଚିତ ବ୍ୟକ୍ତି ବା ବସ୍ତୁର ଧାରଣା ହୁଏ ନାହିଁ ତାକୁ ଆମେ ଅନିଶ୍ଚୟ ବାଚକ କହିଥାଉ। କେହି ଜଣେ ଆସୁଛି, କିଏ ଆସୁଛି ଆମେ ଜାଣିନାହୁଁ, କିଏ ଆସୁଛି ଆମକୁ ଜଣା ନାହିଁ, ଆମେ ନିଶ୍ଚିତ ନୁହଁ, ଅନିଶ୍ଚୟ ବାଚକ ସର୍ବନାମ ହିସାବରେ ଆମେ କହୁଛୁ କେହି ଜଣେ ଆସୁଛି। ସେଇଭଳିଆ ପାଣିରେ କିଛି ଭାସୁଛି ବା କ୍ଷୀରରେ କିଛି ଭାସୁଛି, କଣ ଭାସୁଛି ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ ଯେ ସେଠି ଗୋଟେ କୁଟା ପଡିଛି ନା ପିମ୍ପୁଡି ଗୋଟେ ପଡିଛି ନା କଣ ଭାବୁ ପଡିଛି, ଆମେ ନିଶ୍ଚିନ୍ତ ନୁହଁ, ନିଶ୍ଚିତ ନୁହଁ, ଆମେ ଅନିଶ୍ଚୟ ଭାବରେ ମାନେ ଦେଖିକିରି କହୁଛୁ କିଛି ଗୋଟେ ଭାସୁଛି। ତ ସେଇଟାକୁ କୁହାଯାଉଛି ଅନିଶ୍ଚୟ ବାଚକ ସର୍ବନାମ। ପରବର୍ତ୍ତୀଟି ହେଉଛି ନିର୍ଣ୍ଣୟାତ୍ମକ ସର୍ବନାମ, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ। ଯେମିତି ମାଧବୀ ଅପର୍ଣ୍ଣା ଦୁଇ ଭଉଣୀ ଉଭୟେ ଦେଖିବାକୁ ସୁନ୍ଦର, ମାଧବୀ ଅପର୍ଣ୍ଣା ଉଭୟେ କହିଦେଲା ବେଳକୁ ଦି ଜଣଙ୍କୁ ବୁଝଉଛି, ମାଧବୀକୁ ବୁଝଉଛି ଅପର୍ଣ୍ଣାକୁ ମଧ୍ୟ ବୁଝଉଛି, ମୁଁ ତାଙ୍କ ବିଷୟରେ ସବୁ ଜାଣେ। ସେ ସବୁଟି ହେଉଛି ସର୍ବନାମ, ସବୁ ଜାଣେ, କଣ କଣ ଜାଣେ ଏଠି ନିର୍ଦ୍ଦିଷ୍ଟ ଭାବରେ କହି ନାହିଁ ଯେ ମୁଁ ତାଙ୍କର ପାଠପଢା ଜାଣିଛି ନା ତାଙ୍କ ଜୀବନୀ ଜାଣିଛି କି କଣ ଜାଣିଛି, ମୁଁ ତାଙ୍କ ବିଷୟରେ ସବୁ ଜାଣେ। ଦୁଇ କଲମ ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ, ମାନେ ଉଭୟ କଲମକୁ ବୁଝଉଛି ଯେ ପ୍ରତ୍ୟେକଟି ଦୁଇଟା ଏକ ହେଉଛି ମୂଲ୍ୟବାନ କଲମ। ତ ଏଇଭଳି ଭାବରେ ସର୍ବନାମ ମଧ୍ୟ ବିଭକ୍ତ ହେଇଛି, ଗୁରୁତ୍ୱାରୋପକ ସର୍ବନାମ, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦରେ ଗୁରୁତ୍ୱାରୋପ ପାଇଁ ବ୍ୟବହୃତ ହୁଏ। ସତ୍ୟବାଦୀ ନିଜେ ନିଜ କଥା ଲେଖିଛି, ସତ୍ୟବାଦୀ ନିଜେ ନିଜ କଥା ଲେଖୁଛି, ମାନେ ତା ଯୋଉ ନିଜେ ଉପରେ ଯୋଉ ଗୁରୁତ୍ୱ ଦିଆହେଇଛି, ମାନେ ସତ୍ୟବାଦୀ ନିଜେ ଉପରେ ଯୋଉ ଗୁରୁତ୍ୱଟି ଦିଆହେଇଛି ତାକୁ କହୁଛନ୍ତି ଗୁରୁତ୍ୱାରୋପ ସର୍ବନାମ। ରାମବାବୁ ବଳେ ପହଞ୍ଚିବେ, ବଳେ ମାନେ ନିଜେ ନିଜେ ପଳେଇ ଆସିବେ, ନିଜେ ସ୍ୱଇଚ୍ଛାରେ ଆସିବେ, ବଳେ ସମୟ ହେଲେ ସେ ଆସିଯିବେ। ଗୋପାଳ ଆପେ ଆସି ପହଞ୍ଚିଗଲା, ମାନେ ତାକୁ କେହି ଆଦେଶ ଦେଇନାହାନ୍ତି, ସେ ନିଜେ ଆସିକିରି ପହଞ୍ଚି ଯାଇଛି। ଆତ୍ମବାଚକ ସର୍ବନାମ, ଯେମିତିକି ନିଜେ ନିଜକୁ ନିଜର ଏଇ ଶବ୍ଦ ଗୁଡିକ, ସେ ରାଜନୀତିରେ ନିଜେ ନିଜକୁ ପ୍ରତିଷ୍ଠା କରିଛନ୍ତି, ନିଜେ ନିଜକୁ, ତ ଏଇ ନିଜେ ନିଜକୁ ହଉଛି ସର୍ବନାମ ପଦ, ନିଜେ ନିଜର ପରିଚୟ ସୃଷ୍ଟି କର। ଆପଣମାନେ ଜାଣିଥିବେ ଆମେ ଯେତେବେଳେ ଛୋଟ ଥିଲେ ମାନେ ଏବେ ବି ସେଇଭଳିଆ ହଉଛି ଯେ ପ୍ରଥମେ ଆମକୁ ଲୋକେ ଚିହ୍ନୁଥିଲେ କଣ, ଆମ ବାପାଙ୍କ ନାଁରେ କିମ୍ବା ମାଆଙ୍କ ନାଁରେ ଆମକୁ ପଚରା ହଉଥିଲା, ତମେ କାହା ଝିଅ, ତମେ କାହା ଝିଅ, ତମ ମା କିଏ, ତମ ବାପା କିଏ ପଚରା ହଉଥିଲା। ଏବେ ବେଳେ ବେଳେ ପଚରା ହୁଏ, ମୋ ବାପାଙ୍କୁ ଜଣେ ଜଣେ ପଚାରନ୍ତି ଯେ ଆପଣ ସେ ସୁନୀତିଙ୍କର ବାପା, ତାଙ୍କୁ ବି ବେଳେ ବେଳେ ଜଣେ ପଚାରନ୍ତି ଯେ ଆପଣ ସେ ସୁନୀତିଙ୍କର ବାପା କି। ତ ଏଇ ଯୋଉ ଗୋଟେ ପରିଚୟ, ନିଜର ପରିଚୟ ନିଜେ ସୃଷ୍ଟି କରିବା, ୟାକୁ କୁହାଯାଉଛି ଆମର ଆତ୍ମବାଚକ ସର୍ବନାମ। ସର୍ବନାମ ଗଲା। ତାପରେ ହେଉଛି ଅବ୍ୟୟ, ଯୋଉଟା ଆମ କୋର୍ସରେ ରହିଛି ଅବ୍ୟୟ।
ଯେଉଁ ପଦ ରୂପ ବଚନ କାଳ ବିଭକ୍ତି କାରକ ଲିଙ୍ଗ ଆଦି ଭେଦରେ ଆଦ୍ୟ ପରିବର୍ତ୍ତନ ହୁଏ ନାହିଁ ତାହାକୁ ଆମେ ଅବ୍ୟୟ କୁହାଯାଉ। ବ୍ୟୟ ମାନେ ଖର୍ଚ୍ଚ, ମାନେ ଯୋଉଟା ବ୍ୟୟ ହୁଏ ନାହିଁ ତାକୁ ଅବ୍ୟୟ କୁହାଯାଏ। ଯଥା ନ ବ୍ୟୟ ଅର୍ଥାତ୍ ପରିବର୍ତ୍ତନ ଯାହା ହୁଏ ନାହିଁ। ଉଦାହରଣ ଦେଖିବା, ଶିକ୍ଷକ ଶ୍ରେଣୀକୁ ଆସିଲେ ଓ ସାହିତ୍ୟ ପଢ଼ାଇଲେ, ଏଥିରେ ବାକ୍ୟ ଗୁଡିକ ଲିଙ୍ଗ ବଚନ କାଳ ଓ ବିଭକ୍ତିରେ ପରିବର୍ତ୍ତନ ଘଟିଲେ ହେଁ ପଦଟି ଯାହା ସବୁ ବାକ୍ୟରେ ବ୍ୟବହୃତ ହୋଇଛି ତାହାର କୌଣସି ପରିବର୍ତ୍ତନ ଘଟି ନାହିଁ। ଓ ଏବଂ କିନ୍ତୁ ତଥାପି ଗୋଟିଏ ଗୋଟିଏ ଅବ୍ୟୟ ପଦ, ବ୍ୟବହାର ଦୃଷ୍ଟିରୁ ଅବ୍ୟୟ ପଦ ଗୁଡିକୁ ନିମ୍ନ ମତେ ବିଭକ୍ତ କରାଯାଏ। ଅବ୍ୟୟ ପଦ ଗୁଡିକ ହଉଛି ଓ ଏବଂ କିମ୍ବା, ଏଇ ଶବ୍ଦ ଗୁଡିକ ଯୋଉଠି ପ୍ରୟୋଗ ହୁଏ ତାକୁ ଆମେ ଅବ୍ୟୟ, ମାନେ କୌଣସି ବ୍ୟୟ ହୁଏ ନାହିଁ ଆଉ ସେଇ ଶବ୍ଦଟି ପ୍ରୟୋଗ ହେଇଥାଏ। ସଂଯୋଜକ ଅବ୍ୟୟ, ଯେଉଁ ଅବ୍ୟୟ ପଦ ଗୁଡିକ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରିଥାଏ, ଦୁଇ ବା ତତୋଧିକ ତାଠାରୁ ଅଧିକ ମଧ୍ୟ ହେଇଥିବ ବାକ୍ୟକୁ, ଯେ କଣ କରିଥାଏ, ଏକତ୍ରିତ କରିଥାଏ। ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ସୁଦର୍ଶନ କେବଳ ପାଠ ପଢେ ଆଉ କିଛି କରେ ନାହିଁ। ମୁଁ ଶ୍ରୀମନ୍ତକୁ ପଚାରିବି, ଏଇ ବାକ୍ୟରେ ସଂଯୋଜକ ଅବ୍ୟୟ କୋଉଟା? ସୁଦର୍ଶନ କେବଳ ପାଠ ପଢେ ଆଉ କିଛି କରେ ନାହିଁ। ଶ୍ରୀମନ୍ତ ନାୟକ ଉତ୍ତର ଦିଅନ୍ତୁ। ଆପଣଙ୍କର ମାଇକ୍ ମ୍ୟୁଟ୍ ଅଛି। ମ୍ୟାଡାମ ଆଉ ଥରେ କହିଲେ, ସୁଦର୍ଶନ କେବଳ ପାଠ ପଢେ ଆଉ କିଛି କରେ ନାହିଁ। କେବଳ ଆଉ କିଏ କହିପାରିବେ ଉତ୍ତର? ଆଉ, ଭେରି ଗୁଡ, ଆଉଟି ହଉଛି ଏଠି ସଂଯୋଜକ। କେବଳ ନୁହେଁ, ସୁଦର୍ଶନ କେବଳ ପାଠ ପଢେ ଆଉ, ମାନେ ଆର ବାକ୍ୟକୁ ଆଉ କିଛି କରେ ନାହିଁ, କିଛି କରେ ନାହିଁ କୁ ସଂଯୁକ୍ତ କରୁଛି କେବଳ ପାଠ ପଢେ ସହିତ। ତ ଦିଟା ବାକ୍ୟକୁ ଯୋଉଟା ସଂଯୋଗ କରୁଛି ତାକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହିଥାଉ। ସେ ଏଠାକୁ ଗଲେ ମଧ୍ୟ କିଛି କରିପାରିବ ନାହିଁ, ଏଠାକୁ ଗଲେ ମଧ୍ୟ ମାନେ ସେଠାକୁ ଗଲେ ଆଉ କିଛି କରିପାରିବ ନାହିଁ, ଦିଟା ବାକ୍ୟକୁ ଯୋଗ କରୁଛି ମଧ୍ୟ, ସେ ମଧ୍ୟ, ତେଣୁକରି ତାକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହିଥାଉ। ସେହିପରି ଭାବରେ ବିଜୋଜକ ଅବ୍ୟୟ, ଯେଉଁ ଅବ୍ୟୟ ପଦ ଦୁଇ ବା ଦୁଇଟି ପଦର ବା ବାକ୍ୟର ଅର୍ଥକୁ ଭାଗ ଭାଗ କରିଥାଏ ତାକୁ ଆମେ ବିଜୋଜକ ଅବ୍ୟୟ କହିଥାଉ। ଏଇ ବିଜୋଜକ ଅବ୍ୟୟର ଉଦାହରଣ ହଉଛି କିନ୍ତୁ, ତଥାପି, ମାତ୍ର, ଅଥଚ, କିମ୍ବା, ବା। ରାମ ପୁରୀ ଗଲା କିନ୍ତୁ ସମୁଦ୍ର ଦେଖିପାରିଲା ନାହିଁ, ଦିଟା ବାକ୍ୟକୁ ଭାଗ କରୁଛି। ରାମ ପୁରୀ ଗଲା କିନ୍ତୁ ସମୁଦ୍ର ଦେଖିପାରିଲା ନାହିଁ। କହିବା ସହଜ ଅଥଚ କରିବା କଷ୍ଟ, କହିବା ସହଜ ଆଉ କରିବା କଷ୍ଟ, ଏଇ ଦିଟା ବାକ୍ୟକୁ ଅଥଚ ଭିନ୍ନ କରୁଛି ବା ଅଲଗା କରୁଛି, ବିଜୟ ବିଭାଜିତ କରୁଛି, ତେଣୁକରି ତାକୁ ଆମେ ବିଜୟ କବ୍ୟ କହୁଛୁ। ସେଇଭଳି ଭାବରେ ପଦାନ୍ୱୟୀ ଅବ୍ୟୟ, ଯେଉଁ ଅବ୍ୟୟ ପଦ ଗୁଡିକ ଅନ୍ୟ ପଦ ସହିତ ମିଳିତ ହୁଅନ୍ତି ସେଗୁଡିକୁ ପଦାନ୍ୱୟୀ କୁହାଯାଏ। ସୀତା ରାମଚନ୍ଦ୍ରଙ୍କ ସହ ବନଗମନ କରିଥିଲେ, ସହ, ତୋ ବିନା ମୋର ଅନ୍ୟ ଗତି ନାହିଁ, ତୋ ବିନା ମୋ ଅନ୍ୟ ଗତି ନାହିଁ। ତ ଏଇ ତୋ ବିନା, ବିନାଟି, ବିନା ମାନେ ତାକୁ ଛାଡ଼ିଦେଲେ, ତୋ ବିନା ମୋର ଅନ୍ୟ ଗତି ନାହିଁ। ଏବେ ମୁଁ ଦେଖୁଥିଲି ଆମର ଯୋଉ ପୁରୀ ଜଗନ୍ନାଥ ପୁରୀ ରଥଯାତ୍ରା ଚାଲିଛି, ସେଇ ଜାଗାରେ ବହୁତ ଲୋକ କହୁଛନ୍ତି, ପ୍ରଭୁ ତୋ ବିନା ମୋର ଅନ୍ୟ ଗତି ନାହିଁ। ସେଇ ପ୍ରଭୁଙ୍କ ବିନା ଯୋଉ ଅନ୍ୟ ଗତି ନାହିଁ, ବିନା, ସେଇଟା ହଉଛି ଆମର ପଦାନ୍ୱୟୀ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ, କେତେକ ଅବ୍ୟୟ ଠିକ ବିଭକ୍ତି ପରି କାର୍ଯ୍ୟ କରିଥାନ୍ତି, ଯେମିତି ରାମଙ୍କ ଦ୍ୱାରା ରାବଣ ନିହତ ହୋଇଥିଲେ, ଏଠି ରାମଙ୍କ ଦ୍ୱାରା, ଦ୍ୱାରାଟି ହଉଛି ଆମର ବିଭକ୍ତି ସୂଚକ ଅବ୍ୟୟ। ମୋ ଦେହି ଏ କାମ ହବ ନାହିଁ, ମାନେ ମୋ ଦ୍ୱାରା ଏହି କାମ ହବ ନାହିଁ, ଏଇଟା ହଉଛି ବିଭକ୍ତି ସୂଚକ। ଆଉ ଗୋଟେ ହଉଛି କାଳ ସୂଚକ ବା ସମୟ ସୂଚକ ଅବ୍ୟୟ, ଯେଉଁ ଅବ୍ୟୟ କାଳ ବା ସମୟର ସୂଚନା ଦିଏ, ଯେ ଯେବେ, କେବେ, ଅଧୁନା, ହଠାତ୍, ଯେତେବେଳେ, ସେତେବେଳେ, ଏଇଗୁଡାକ ହଉଛି ଆମର କାଳ ସୂଚକ ଅବ୍ୟୟ। କଣ ପାଇଁ ନା, ଏଥିରୁ ଆମେ ଗୋଟେ କାଳର ସୂଚନା ପାଉଛୁ, ଯେତେବେଳେ ସେତେବେଳେ, ଯେତେବେଳେ ମୁଁ ମହାବିଦ୍ୟାଳୟକୁ ଯାଇଥିଲି ସେତେବେଳେ ସେଠି ପରୀକ୍ଷା ଚାଲୁଥିଲା, ତ ଏଇଟା ହଉଛି ଆମର ଯୋଉ ଆମେ କହୁଛୁ ତାକୁ, ଯେ
କାଳ ସୂଚକ ବା ସମୟ ସୂଚକ ଅବ୍ୟୟ। ତୋର ଯେବେ ତାଙ୍କ ସହ ସାକ୍ଷାତ ହେବ ସେବେ ମୁଁ ତାଙ୍କୁ କଥାଟା ପଚାରିବି। ତୁମେ କେବେ ଆସୁଛ ଗୋଟେ ସମୟ, କେବେ ଆସୁଛ ସମୟ ସୂଚକ ଅବ୍ୟୟ। ଆଉ ଗୋଟେ ହଉଛି ନିଷେଧାର୍ଥକ ଅବ୍ୟୟ, ଯେଉଁ ପଦ ଦ୍ଵାରା ନିଷେଧ ବା ବାରଣ ସୂଚକ ନିଷେଧାର୍ଥକ ଅବ୍ୟୟ ତାକୁ ହିଁ କୁହାଯାଏ। ନ ନା ନଚେତ୍ ନି ନାହିଁ, ତୁମେ କିଛି ନ କହିଲେ ଭଲ, ତୁମେ କିଛି ନ କହିଲେ, ନଟି ହଉଛି ଏଠି ତୁମ ନିଷେଧାର୍ଥକ ଅବ୍ୟୟ। କାମଟି କର ନଚେତ୍ ଦଣ୍ଡ ପାଇବ, ମୁଁ ତାଙ୍କୁ ଏଠାକୁ ଆସିବାକୁ ନାହିଁ କରିଦେଲି। ଏଠି ହଉଛି କାମଟି କର ନଚେତ୍, ନଚେତ୍ ଶବ୍ଦଟି ହଉଛି ଏଠି ନିଷେଧାର୍ଥକ ଅବ୍ୟୟ। ତାପରେ ଆଉ ଗୋଟେ ହଉଛି ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଅବ୍ୟୟର ଗୋଟେ ଉଦାହରଣ କିଏ ଦେଇପାରିବ? ପରିମାଣ ସୂଚକ ମାନେ ଗୋଟେ ପରିମାଣକୁ ବୁଝାଉଥିବ, ତାର ଉଦାହରଣ କିଏ ଦେଇପାରିବେ? ବିଦ୍ୟାର୍ଥୀ ମାନଙ୍କୁ ଅନୁରୋଧ, ପରିମାଣ ସୂଚକ ଅବ୍ୟୟର ଗୋଟେ ଉଦାହରଣ ଦେବେ। ଯେମିତି ଯେତେ କେତେ, ଭେରି ଗୁଡ୍, ଯେତେ ସେତେ, ଯେତିକି ସେତିକି, ଏଗୁଡାକ ହଉଛି ପରିମାଣ ସୂଚକ ଅବ୍ୟୟ। ମତେ ଏତେ କଥାରୁ କଣ ମିଳିବ? ମତେ ଯେତେ ମାଠିବ ମାଠ, ମୁଁ ସେଇ ଦରପୋଡ଼ା କାଠ। ଭେରି ଗୁଡ୍। ତାପରେ ହଉଛି ସମ୍ଭାବନା ସୂଚକ ଅବ୍ୟୟ, ଯେଉଁ ଅବ୍ୟୟ ପଦ ସମ୍ଭାବନା ପ୍ରକାଶ କରେ। ସମ୍ଭାବନା ମାନେ ଗୋଟେ ଯଦି, ଯେବେ, କାଳେ, ଏଇ ଶବ୍ଦ ଗୁଡିକର ଯୋଉଠି ପ୍ରୟୋଗ, ଯଦି ସେ ଆସିବେ ତେବେ ମୁଁ ଯିବି, ଗୋଟେ ସମ୍ଭାବନା ଅଛି ଯେ ସେ ଯଦି ଆସିବେ ତାହେଲେ ମୁଁ ଯିବି, ଯେବେ କଥା ହେବ, କଥା ଦେବ ତେବେ ଆସିବେ। ଆମେ ଏଠାରେ ଅପେକ୍ଷା କରୁ କାଳେ ସେ ଆସିଯିବ, ଏଠି ଆମେ ଅପେକ୍ଷା କରିବା କାଳେ ଆସିଯିବ, ସମ୍ଭାବନା ଅଛି ଆସିବା। ତ ଯୋଉଠି ସମ୍ଭାବନାର ପ୍ରତୀକ ହୁଏ ଅବ୍ୟୟ ସେଠି କୁହାଯାଉଛି ସମ୍ଭାବନା ସୂଚକ ଅବ୍ୟୟ। ସମ୍ମତି ସୂଚକ, ଯେଉଁ ପଦ ସ୍ୱୀକୃତି ବା ସମ୍ମତି ପ୍ରଦାନ କରିଥାଏ, ଯଥା ହଁ, ଆଜ୍ଞା, ଅବଧାନ, ହୁଁ, ଅବଶ୍ୟ, ନିଶ୍ଚୟ ଇତ୍ୟାଦି। ମୁଁ ଯେତେବେଳେ ଗୋଟେ ପ୍ରଶ୍ନ ପଚାରୁଛି, ଯେତେବେଳେ ଆଜ୍ଞା ଆଜ୍ଞା ମ୍ୟାଡମ କିମ୍ବା ଆଜ୍ଞା କହୁଛୁ, ସେଟା ଆପଣ ମାନେ ସମ୍ମତି ଜଣେଇଲେ, ସମ୍ମତି ଜଣେଇଲେ ଆଜ୍ଞା କହୁଛୁ। ନଚେତ୍ ଆମେ ଯୋଉ ସମ୍ମତି ସୂଚକରେ ଆଜ୍ଞା, ନିଶ୍ଚୟ, ଅବଶ୍ୟ, ଅବଶ୍ୟ ମୁଁ ଏଇ କାମଟି କରିଦେବି, କିମ୍ବା ଅବଶ୍ୟ ମୁଁ ଉତ୍ତରଟି ଦଉଛି, କିମ୍ବା ଯାହା ବି କହୁଛୁ, ଏଇଟା ହଉଛି ସମ୍ମତି ସୂଚକ ଅବ୍ୟୟ, ସମ୍ମତି ଜଣଉଛୁ। ଆଜ୍ଞା ସବୁ ଠିକ ଠିକ ଅଛି, ନିଶ୍ଚୟ ସେ କଥାରେ ସତ୍ୟତା ଅଛି, ନିଶ୍ଚୟ ଏଇ ଶବ୍ଦ ଗୁଡିକ ସମ୍ମତି ଜଣଉଛି। ଯେତେବେଳେ ଦି ଜଣ ଆଉ ଜଣଙ୍କ ବିଷୟରେ କଥା ହଉଛନ୍ତି, ଜଣେ କହୁଛି ଯେ ଆପଣ ମାନେ ଜାଣିଥିବେ ସବୁଠାରୁ ଯଦି ଦ୍ରୁତ ଗତିରେ କିଛି ଯାଇପାରେ ସେଇଟା ହଉଛି ମଣିଷର କଥା। ଖାଲି ଜଣକୁ କହିଦେବେ ଆଉ ଖାଲି ଗୋଟେ ଜିନିଷ କହିବେ, ଏ କଥା କାହାକୁ କହିବୁ ନାହିଁ, କଥାଟି ବୁଲିକିରି ଆପଣଙ୍କ କାନକୁ ଆସିବ। ଆପଣ ଆଶ୍ଚର୍ଯ୍ୟ ହେବେ, ଏ କଥାଟି ମୋଠୁ ଆରମ୍ଭ ହେଇଥିଲା, ମୁଁ ଆରମ୍ଭ କରିଥିଲି ତା ବିଷୟରେ ଏ କଥାଟି ମିଥ୍ୟା ରଟନା କରିବା ପାଇଁ, କାହିଁକି ନା ଗୋଟେ ଅହଙ୍କାର ବା କୌଣସି ଈର୍ଷା କୌଣସି ଜିନିଷକୁ ନେଇକିରି ମୁଁ ତା ବିଷୟରେ ଗୋଟେ କଥାଟି ଆରମ୍ଭ କରିଥିଲି ପ୍ରଚାର କରିବା। ଆଉ କଥାଟି ବୁଲିକିରି ଯେତେବେଳେ ଆପଣଙ୍କ କାନକୁ ଆସିବ କଥାଟି ବହୁତ ବଡ ହେଇଯାଇଥିବ, ତା ଆକାରଟି ବହୁତ ବଡ ହେଇକିରି ଆପଣଙ୍କ କାନକୁ ପହଞ୍ଚିଯିବ। କଥା ଯେତେ ଦ୍ରୁତ ଗତିରେ ଯାଇପାରେ ଆଉ କିଛି ଜିନିଷ ଏତେ ଦ୍ରୁତ ଗତିରେ ଯାଇପାରେ ନାହିଁ। ତ ନିଶ୍ଚୟ ସେ କଥାରେ ସତ୍ୟତା ଅଛି, ଏଇ ନିଶ୍ଚୟଟି ହଉଛି ସମ୍ମତି ସୂଚକ ଅବ୍ୟୟ। ତାପରେ ହଉଛି ସମ୍ବୋଧନ ସୂଚକ, ସମ୍ବୋଧନ ସୂଚକ ମାନେ କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହୃତ ଅବ୍ୟୟକୁ ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ। ଯେମିତିକି ହେ, ଆହେ, ଆରେ, ଗୋ, ଲୋ, ଆଗୋ, ବେ, ଆବେ, ହୋଇଗୋ, ହେ ପିଲେ ଏଠାରେ ପାଟିତୁଣ୍ଡ କର ନାହିଁ। ଆଗୋ ଶୁଣୁଛ, ପ୍ରାୟ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ କୁହନ୍ତି ଏଇ କଥା, ଆଗୋ ଶୁଣୁଛ, ଆରେ ତମେ କେତେବେଳେ ଆସିଲ, ସେଇଟା ହଉଛି ସମ୍ବୋଧନ ସୂଚକ। ସମ୍ବୋଧନ କରିବା ପାଇଁ ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି, ଇଲୋ ମା ଲୋ କୁଆଡେ ଯିବି, ଏଗୁଡାକ ହଉଛି ସମ୍ବୋଧନ ସୂଚକ ଅବ୍ୟୟ। ପ୍ରଶ୍ନ ସୂଚକ ଅବ୍ୟୟ ହଉଛି ଯେଉଁ ଅବ୍ୟୟ ଦ୍ଵାରା କାହାରିକି କିଛି ପ୍ରଶ୍ନ କରାଯାଉଥିବାର ଭାବ ପ୍ରକାଶିତ ହୋଇଥାଏ, କି କଣ ପରା କିପରି କେମିତି ଏଇ ଶବ୍ଦ ଗୁଡିକର ଯୋଉଠି ପ୍ରୟୋଗ ହୋଇଥାଏ। ତୁମେ ଗୋବିନ୍ଦକୁ ଭେଟିଲ କି, ପ୍ରଶ୍ନ ସୂଚକ, ତୁମେ ଗୋବିନ୍ଦକୁ ଭେଟିଲ କି, ତୁମେ ଏମିତି ବ୍ୟସ୍ତ କାହିଁକି, ସେ ପରା ସେଠାକୁ ଯିବ, ତୁମେ କାହିଁକି ସେଠାକୁ ବାରମ୍ବାର ଯାଉଛ, ଯୋଉ କାହିଁକି, କି, କିଏ, ଏଇସବୁ ଶବ୍ଦ ଗୁଡିକର ଯୋଉଠି ପ୍ରୟୋଗ ହେଇକିରି ପ୍ରଶ୍ନବାଚକ ହଉଛି ସେଇଥିରେ ହଉଛି ତୁମର ପ୍ରଶ୍ନ ସୂଚକ ଅବ୍ୟୟ। ତାପରେ ହଉଛି
ଆଳଙ୍କାରିକ ଅବ୍ୟୟ ବାକ୍ୟରେ ସୌନ୍ଦର୍ଯ୍ୟ ଆମେ ଜାଣିଛୁ ଅଳଙ୍କାର କାହିଁକି ସାହିତ୍ୟ ଜଗତରେ ପ୍ରଚଳିତ ମାନେ ଆମର କାବ୍ୟ କବିତାରେ ହେଲା ବା ଆଉ କୌଣସି ସାହିତ୍ୟ ଗ୍ରନ୍ଥରେ ହେଲା ଅଳଙ୍କାର କାହିଁକି ବ୍ୟବହାର କରାଯାଏ ଗୋଟିଏ ପୁରୁଷଟିଏ ସେ ହଉଛି ପ୍ରକୃତିଗତ ସୁନ୍ଦର ପ୍ରକୃତି ତାକୁ ସୁନ୍ଦର କରି ଗଢିଛନ୍ତି କାହିଁକି ନା ଏବେ ସିନା ପିନ୍ଧୁଛନ୍ତି ମୁଁ ଦେଖିଛି ପୁଅମାନେ ହାତରେ ବଳା ପିନ୍ଧୁଛନ୍ତି କାନରେ କାନଫୁଲ ପିନ୍ଧୁଛନ୍ତି ଛୁଟିଆ ଛୁଟିଆ ଆହୁରି ମଧ୍ୟ ଆଉ ଅନ୍ୟ ଜାଗାକୁ ଫୋଡିକରି ନାରୀମାନଙ୍କ ଭଳିଆ କାନଫୁଲ ଆଉ କିଛି ପିନ୍ଧୁଛନ୍ତି କିନ୍ତୁ ପ୍ରକୃତରେ ସେମାନେ ନ ପିନ୍ଧିଲେ ହିଁ ସୁନ୍ଦର ଦେଖାଯାନ୍ତି ସେମାନେ କୌଣସି ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର ନ କଲେ ମଧ୍ୟ ସୁନ୍ଦର ଦେଖାଯାନ୍ତି କିନ୍ତୁ ନାରୀମାନେ ଅଳଙ୍କାର ଧାରଣ କଲେ ହିଁ ସେମାନେ ସୁନ୍ଦର ଦେଖାଯାନ୍ତି ଯଦି ଅଳଙ୍କାର ଗୁଡାକ ସବୁ ଖୋଲି ଦିଆଯିବ ତାହେଲେ ଗୋଟେ ଖାଲି ଖାଲି ବା ସୁନା ସୁନା ଲାଗିବ ତ ସେ ଅଳଙ୍କାର ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅଳଙ୍କାର ପ୍ରୟୋଗ ଏଥିପାଇଁ ହୁଏ ଯେ ସେ ସାହିତ୍ୟ କୃତିଟି କବିତାଟିଏ ସୁନ୍ଦର ଲାଗିବ ତ ସେଇ ଆଳଙ୍କାରିକ ଅବ୍ୟୟ ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ପ୍ରକାଶ ଭଙ୍ଗୀରେ ଚମତ୍କାରିତା ଯେଉଁ ସବୁ ପଦ ଗୁଡିକ ଦ୍ଵାରା ହୋଇଥାଏ ତାକୁ ଆମେ ଆଳଙ୍କାରିକ ଅବ୍ୟୟ କହିଥାଉ ଟିକି ଟି ତ ମ ପରା ଗଳାଣିତ ଗଲା କଥାରେ ସଂଗାତ ଗଳାଣିତ ଗଲା କଥା ତ ଏଠି ଯୋଉ ଦିଟା ତ ବ୍ୟବହାର ହେଇଛି ଗଳାଣିତ ଗଲା କଥାରେ ସଂଗାତ ଗଳାଣିତ ଗଲା କଥା ସେ ତ ଟି ହଉଛି ସୌନ୍ଦର୍ଯ୍ୟ ବାଚକ ବା ଆଳଙ୍କାରିକ ଅବ୍ୟୟ ଆଚ୍ଛା ପାଲା ଲାଗିଛି ଯେ ମଣିଷ ନାକେଦମ ହୋଇଗଲାଣି ଆଚ୍ଛା ପାଲା ଆଚ୍ଛା ଟି ହଉଛି ଏଠି ଆଳଙ୍କାରିକ ପାଲା ଲାଗିଛି ମାନେ କିଛି ଗୋଟେ ଭଲ ଜିନିଷ ହଉଥିବ କିଛି ଗୋଟେ ମନ୍ଦ ଜିନିଷ ହୁଏତ ଘରେ ପୁଅ ଝିଅ ମାନେ ଏବେ ଦେଖିଥିବେ ଆପଣ ମାନେ ଲକଡାଉନ ସମୟରେ ପ୍ରାୟ ଘରେ ଯାହାର ଛୋଟ ଛୋଟ ଛୁଆମାନେ ଅଛନ୍ତି ତାଙ୍କ ନାକେଦମ ହେଇଯାଇଥିଲା ନାକେଦମ ହେଇଯାଇଥିଲା କାହିଁକି ନା ପାଲା ଲାଗିଥିଲା ସେ କହୁଛନ୍ତି ଆଚ୍ଛା ପାଲା ଲାଗିଥିଲା ଏଇଟା ହଉଛି ଆଳଙ୍କାରିକ ଅବ୍ୟୟ ତମେ ମୋ ପାଖକୁ ଆସ ମ ମଟି ହଉଛି ଖାଲି ଆସ କହିଲେ ବି ହବ ମଟିଏ ବ୍ୟବହାର ହଉଛି କାହିଁକି ନା ବାକ୍ୟଟା ସୁନ୍ଦର ଲାଗିବ ଖାଲି ଏଠି ଖାଲି ପାଲା ଲାଗିଛି ଯେ ମଣିଷ ନାକେଦମ ହେଇଥିଲା ଆଚ୍ଛା ପାଲା ସେ ଆଚ୍ଛାଟି ହଉଛି ଆମର ଆଳଙ୍କାରିକ ଅବ୍ୟୟ ଏଠି ମଟି ହଉଛି ଆମର ଆଳଙ୍କାରିକ ଅବ୍ୟୟ ତ ଏତିକି ହେଉଛି ଆମର ଅବ୍ୟୟ ତାପରେ ଆମେ ପଢିବା କ୍ରିୟାପଦ ଧାତୁରେ ପ୍ରତ୍ୟୟ ଯୋଗ ହୋଇ କ୍ରିୟାପଦ ସୃଷ୍ଟି ହେଇଥାଏ ନି ଧାତୁର ନିଷ୍ପନ୍ନ ହେଲା ନେବ ନେଉଛି ନେଲା କ୍ରୁ ଧାତୁର କଲା କରିବ କରୁଛି ଇତ୍ୟାଦି କ୍ରିୟାର ମୂଳପିଣ୍ଡ ଧାତୁ ତ ଏଇ ବାକ୍ୟ ମାନଙ୍କରେ ଆମେ ଦେଖିବା ଗୋବିନ୍ଦ ବ୍ୟାକରଣ ପଢୁଛି ଏହି ପଦ ଗୁଡିକ ଦ୍ଵାରା କାର୍ଯ୍ୟ ସମ୍ପାଦିତ ହେଉଛି ବା ହେବାର ସୂଚନା ମିଳୁଥିବାରୁ ଏହାକୁ ଆମେ କ୍ରିୟାପଦ କହିଥାଉ ଯେତେବେଳେ ଆମେ କ୍ରିୟା ବିଶେଷଣ ବିଶେଷ୍ୟ ପଢିଥିଲେ ସେଇ ସମୟରେ ମୁଁ କହିଥିଲି ଯେ ପହଁରିବା ଆମେ କହିବା ରାଧା ପହଁରୁଛି ଆଉ ପହଁରିବା ଗୋଟେ ଭଲ ଅଭ୍ୟାସ ତ ସେଇ ପହଁରିବାଟି ହଉଛି ଆମର କ୍ରିୟା ବିଶେଷ୍ୟ ଆଉ ଏଇଟା ଯୋଉ ପହଁରୁଛି ଏଥିରେ ଆମେ କାଳ ବଚନ ପୁରୁଷ ଜାଣିପାରୁଛୁ ତେଣୁକରି ଏଇଟା ହଉଛି କ୍ରିୟା ପଦ ପଢୁଛି କ୍ରିୟାପଦ ମୂଳରେ ପଟ ଧାତୁ ରହିଛି କାନ୍ଦୁଛିରେ କାନ୍ ଧାତୁ ରହିଛି ଖାଇବାରେ ଖା ଧାତୁ ରହିଛି ଏଇଭଳିଆ ବିଭିନ୍ନ ଧାତୁକୁ ନେଇକି କ୍ରିୟା ସୃଷ୍ଟି ହେଇଛି ବା କ୍ରିୟାପଦ ସୃଷ୍ଟି ହେଇଛି ଏଇ କ୍ରିୟାପଦ ଦୁଇ ଭାଗରେ ବିଭକ୍ତ କିଏ କହିପାରିବେ କ୍ରିୟାଟି ଯୋଉ ଦୁଇ ଭାଗରେ ବିଭକ୍ତ ହେଇଛି ସେଟା କଣ କଣ କ୍ରିୟା ଦୁଇ ଭାଗରେ ବିଭକ୍ତ ସେ ଦି ଭାଗଟି କଣ କଣ ସମାପିକା ଓ ଅସମାପିକା କ୍ରିୟା ଭେରି ଗୁଡ ସମାପିକା କ୍ରିୟା ଅସମାପିକା କ୍ରିୟା ଯେଉଁ କ୍ରିୟାର ବ୍ୟବହାର ବାକ୍ୟରେ ହଉଛି ଯୋଉଟା କି ତାହାର ସମ୍ପୂର୍ଣ୍ଣ ରୂପ ପ୍ରକାଶ କରୁଛି ଚଢେଇଟି ଆକାଶରେ ଉଡିଗଲା ଚଢେଇଟି ଆକାଶରେ ଉଡିଗଲା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି କିନ୍ତୁ ଅସମାପିକା କ୍ରିୟା ଯେଉଁ କ୍ରିୟାର ବ୍ୟବହାର ଦ୍ଵାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ନାହିଁ ଛାତ୍ରମାନେ ଖାତା କଲମ ଧରି ପରୀକ୍ଷାକୁ ଗଲେ ସମ୍ପୂର୍ଣ୍ଣ କ୍ରିୟାଟି ସମ୍ପୂର୍ଣ୍ଣ ହେଲା ଭଳିଆ ଅନୁଭବ ହେଲା ନାହିଁ ପରୀକ୍ଷାକୁ ଗଲେ ତାପରେ ସେମାନେ ପରୀକ୍ଷା ଦେଇଥିବେ ଆଉ କଣ କରିଥିବେ ସେ ଗୋଟେ ଅସମାପିକା ବା ଅନ୍ୟ କ୍ରିୟାକୁ ଅପେକ୍ଷା ରଖୁଛି ପରୀକ୍ଷାକୁ ଗଲେ ତାପରେ କଣ ହେଲା ଉଡିଗଲା ଉଡିଗଲା ପରେ କଣ ହେଲା ଜଣା ନାହିଁ ଉଡି ଗଲା ଗାଈଟି ପଡିଆରେ ଚରୁ ଅଛି ସେ ଚରୁଛି ବର୍ତ୍ତମାନ କିନ୍ତୁ ଛାତ୍ରମାନେ ଖାତା କଲମ ଧରି ପରୀକ୍ଷାକୁ ଗଲେ ରାମ ଖାଇସାରି କଟକ ଯିବ ଖାଇସାରି କ୍ରିୟାଟି ସମାପ୍ତ ହେଇନାହିଁ ସେ ଖାଇସାରିକି କଟକ ଯିବ ସେଇଟା ହଉଛି ଅସମାପିକା କ୍ରିୟା ବେଳେବେଳେ ନିମିତ୍ତ ଅର୍ଥକୁ ବୁଝାଇବା ପାଇଁ ଅସମାପିକା କ୍ରିୟା ବ୍ୟବହୃତ ହୋଇଥାଏ ଯେମିତି ଛାତ୍ର ପାଠ ପଢି ଯାଇଅଛି ଭିକାରୀଟା ଭିକ ମାଗି ଯାଇଅଛି ଯାଇଛି ସେ
ଆଉ ଗୋଟେ କ୍ରିୟା ହଉଛି ଅମିଶ୍ର ଆଉ ମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ, ଗୋଟିଏ ପଦରେ ସୃଷ୍ଟ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ। ରାମ ଫଳ ବିକୁଛି, ବହିଟି ମୁଁ ଆଗ୍ରହର ସହିତ ପଢ଼ିଲି। ଏଠାରେ ବିକୁଛି ଆଉ ପଢ଼ିଲି ଅମିଶ୍ର କ୍ରିୟା, ଯାହାର ସୃଷ୍ଟି ଗୋଟିଏ ଗୋଟିଏ ପଦରୁ ହୋଇଛି। ମିଶ୍ର କ୍ରିୟା ଏକାଧିକ ପଦରୁ ହୋଇଛି, ଯେମିତି ରାମ ଫଳ ବିକ୍ରୟ କରୁଅଛି, ଏଠି ବିକୁଛି, ଏଠି ବିକ୍ରୟ କରୁଅଛି, ଦିଟା ପଦ ଯୁକ୍ତ ହେଇଛି। ବହିଟି ମୁଁ ଆଗ୍ରହର ସହିତ ପଠନ କଲି, ପଠନ କଲିଟି ହଉଛି ମିଶ୍ର କ୍ରିୟା, ଆଉ ପଢୁଛି ହଉଛି ଅମିଶ୍ର କ୍ରିୟା। ଯେମିତି ପିଇବା ପାନ କରିବା, ସହିବା ସହ୍ୟ କରିବା, କିଣିବା ହଉଛି କ୍ରୟ କରିବା, ଆଉ ହଉଛି ସକର୍ମକ ଅକର୍ମକ ଆଉ ବିକର୍ମକ କ୍ରିୟା। ସକର୍ମକ କ୍ରିୟା ହଉଛି କର୍ମ ଆଧାରରେ ଯାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସକର୍ମକ ଅକର୍ମକ ଆଉ ବିକର୍ମକ। ସକର୍ମକ ଯେଉଁ କ୍ରିୟାର କର୍ମ ଥାଏ, ବାପା ଭାଗବତ ପଢୁଛନ୍ତି, ବାସନ୍ତୀ ଗୀତ ଗାଇଲା, ସକର୍ମକ ଯାହାର କର୍ମ ଅଛି ପଢୁଛି ଓ ଗାଇଲା ଇତ୍ୟାଦି ସକର୍ମକ କ୍ରିୟା। ଏଠାରେ ଭାଗବତ ପଢିବା ଆଉ ଗୀତ ଗାଇବା ହେଉଛି କର୍ମ। କିନ୍ତୁ ଅକର୍ମକ ଯେଉଁ କ୍ରିୟାପଦରେ କୌଣସି କର୍ମ ନଥାଏ, ମାଧବୀ ହସୁ ଅଛି, ସନାତନ ଶୋଇଛି, ରତ୍ନାକର ଦୌଡ଼ି ଦୌଡ଼ୁ ଅଛି, ତିନୋଟି ବାକରେ ହସୁଛି ଶୋଇଛି ଆଉ ଦୌଡ଼ୁଅଛି ଅକର୍ମକ କ୍ରିୟାପଦ। ବିକର୍ମକ ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ, ଯଥା ପ୍ରଧାନ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଠି ପ୍ରଶ୍ନ ମୁଖ୍ୟ ହଉଛି, ମୁଖ୍ୟ କର୍ମ ହଉଛି ପ୍ରଶ୍ନ, ଗୁଣ କର୍ମ ହଉଛି ଛାତ୍ର। ତ ଏଇ ଯୋଉ ମୁଁ ତାଙ୍କୁ ବାରମ୍ବାର ପତ୍ର ଲେଖିଲେଣି, ମୁଖ୍ୟ କର୍ମ ହଉଛି ପତ୍ର, ଗୁଣ ହଉଛି ତାଙ୍କୁ, ଏଇଟା ହଉଛି ବିକର୍ମକ କ୍ରିୟା। ଆଉ ଗୋଟେ ହଉଛି ପ୍ରେରଣାର୍ଥକ କ୍ରିୟା, ଯେଉଁ କ୍ରିୟାପଦରୁ ଅନ୍ୟର ପ୍ରେରଣା ବା ସାହାଯ୍ୟ ଦେବାର ଜଣାଯାଏ। ଶିକ୍ଷକ ଛାତ୍ରଛାତ୍ରୀ ମାନଙ୍କୁ ସାହିତ୍ୟ ପଢାଇଲେ, ବାପା ପୁଅକୁ ଭାତ ଖୁଆଇଲେ, ଏଠି ପ୍ରଥମ ବାକ୍ୟରେ ଦେଖିବା ପଢିବା କାମ ଛାତ୍ରଛାତ୍ରୀ ମାନେ କରୁଛନ୍ତି, କିନ୍ତୁ ଶିକ୍ଷକ ପ୍ରେରଣା ପ୍ରଦାନ କରୁଛନ୍ତି। ଦ୍ୱିତୀୟ ବାକ୍ୟରେ କର୍ମ କରୁଛି ପୁଅ, ଖାଉଛି ପୁଅ, ମାତ୍ର ସାହାଯ୍ୟ କରୁଛନ୍ତି ବାପା, ବାପା ଖୁଆଇଲେ ପୁଅ ଖାଉଛି, ଶିକ୍ଷକ ସାହିତ୍ୟ ପଢାଇଲେ ଛାତ୍ରଛାତ୍ରୀ ମାନେ ପଢୁଛନ୍ତି, ଏହାକୁ କହିବା ଆମେ ପ୍ରେରଣାର୍ଥକ କ୍ରିୟା। ଯେଉଁଥିରୁ କି ପ୍ରେରଣାର ସୂଚନା ମିଳେ, ମାନେ କିଏ ଜଣେ ପ୍ରେରିତ କରୁଛନ୍ତି ଆଉ ଅନ୍ୟ ଜଣେ କାମ କରୁଛି, ତାକୁ ଆମେ ପ୍ରେରଣାର୍ଥକ ଅବ୍ୟୟ ବୋଲି, ପ୍ରେରଣାର୍ଥକ କ୍ରିୟାପଦ ବୋଲି କହିଥାଉ। ତାପରେ ଦେଖିବା ବଚନ, ବଚନ ଦୁଇ ଭାଗରେ ବିଭକ୍ତ, ଏକ ବଚନ ବହୁ ବଚନ। ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସୂଚନା ସଂଖ୍ୟାର ସୂଚନା ମିଳିଥାଏ, ତାକୁ ଏକ ବଚନ କୁହାଯାଏ। ଆଉ ବହୁ ବଚନ ଯେଉଁଥିରେ ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ଯେମିତିକି ଯେଉଁଥିରେ ଗୁଡ଼ିକ ମାନେ, ଆମ୍ଭେ ମାନେ, ଦେଉଳ ଗୁଡ଼ିକ, ଏଇସବୁ ଶବ୍ଦ ଗୁଡିକ ଯେଉଁଠି ଗୁଡ଼ିକ ଓ ମାନେର ପ୍ରୟୋଗ ହେଇଥାଏ, ଏଗୁଡାକ ହଉଛି ବହୁ ବଚନ। ଆଉ ଯେଉଁଥିରେ ନଈ, ବିଦ୍ୟାଳୟ, ତାପରେ ଆମର ତୁମେ, ସେ, ଏଇ ଶବ୍ଦ ଗୁଡିକର ପ୍ରୟୋଗ ଯେଉଁଠି ହେଇଥାଏ ସେଟା ହଉଛି ଏକ ବଚନ। ଏକ ବଚନ ବୁଝିବା ପାଇଁ ସାଧାରଣତଃ ଶବ୍ଦର କିଛି ଚିହ୍ନ ଲାଗିନଥାଏ, ପର୍ବତ, ଫୁଲ, ଗାଈ, ଗୋରୁ ଯାହା ବି କହିଲେ ସେଟା ଏକ ବଚନ, କିନ୍ତୁ ଯେତେବେଳେ ବହୁ ବଚନ ଲାଗେ ସେତେବେଳକୁ ଆମର ମାନେ, ଗୁଡ଼ିଏ, ଏଇ ଶବ୍ଦ ଗୁଡିକର ପ୍ରୟୋଗ ହେଇଥାଏ। ତ ଆମେ ଦେଖିବା ଯେ ଏଇ ଯୋଉ ଆମର ବଚନ ଗୁଡିକ ଅଛି, ସେଇ ବଚନ ଗୁଡିକ ବ୍ୟବହାର ବାକ୍ୟରେ ନିହାତି ଭାବରେ, କଣ ପାଇଁ ନା ଗୋଟେ ବାକ୍ୟକୁ ଉତ୍ତମ ରୂପରେ ବୁଝିବା ପାଇଁ, ମୁଁ ଛାତ୍ରଟି, ଛାତ୍ରମାନେ, ଛାତ୍ର ଗୁଡିକ କହିଦେଲା ବେଳକୁ ଗୋଟେ ସେଥିରେ ଗୋଟେ ସେ ବାକ୍ୟର ଭାବ ହଉଛି ଛାତ୍ରଟି ଭଲ ପାଠ ପଢେ, ଛାତ୍ରମାନେ ଭଲ ପାଠ ପଢନ୍ତି, ଛାତ୍ର ଗୁଡିକ ଭଲ ପାଠ ପଢନ୍ତି, ତିନିଟା ଯାକ ଯେତେବେଳେ ଆମେ ବଚନ ବ୍ୟବହାର କରୁଛୁ ବିଭିନ୍ନ ଅର୍ଥ ପ୍ରକାଶ କରୁଛି। ଗୋଟେ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବା ମନର ଭାବକୁ ପ୍ରକାଶ କରିବା ପାଇଁ ଏଇ ବଚନର ନିହାତି ଆବଶ୍ୟକତା ରହିଛି। କେତେକ ସ୍ଥଳେ ଆମେ ଦେଖୁଛୁ ଯେ ବଚନର ବ୍ୟବହାର ଯଦି ଭୁଲ ରହୁଛି ତାହେଲେ ଆମେ ସେ ବାକ୍ୟକୁ ଉତ୍ତମ ରୂପେ ବୁଝିପାରିବା ନାହିଁ। ତ ଏଇ ବଚନ ମଧ୍ୟ ଯୋଉ ବସ୍ତୁ ଗୁଡିକ ନିର୍ଦ୍ଦିଷ୍ଟ ହେଲେ ସେଥିରେ ବଚନ ଚିହ୍ନ ଲାଗିଥାଏ, ଯଥା ଏ ମଇଳା ଗୁଡିକୁ ଏଠାରୁ ବାହାର କର, ଏ ପୋଖରୀର ପାଣି ଗୁଡାକ ଭାରି ଥଣ୍ଡା, ତୁମେ ତୁମର ବହି ଗୁଡାକୁ ସାଇତି ରଖ। ତ ଏଇ ଯୋଉ ଶବ୍ଦ ଗୁଡିକର ବ୍ୟବହାର ହଉଛି ଯଦ୍ୱାରା ଆମେ ବୁଝିପାରୁଛୁ ଯେ ସେଇଟା ଏକ ବଚନ
ना बहुवचन। तापर देखिबा आमे पुरुष, पुरुष कथोपकथन समय रे आमे भाषा रे बेले बेले लक्ष्य करतु जणे कहुची जण को कहुची कहारी संबंध रे कहुची एटा होची पुरुष। मु कहुची आउ जण को कहुची आउ आउ जण को विषय रे कहुची ताकु कहुची तू खाई पका तू पढ़ी पका किंतु आउ जण को विषय रे कहुची जे से पढ़ु नाही से करू नाही। ए तीनोटी जाको जिंस जे से निज को मु कहे अन्य मान को आमे ओ आंभे आंभे माने ए सबु शब्द रो व्यवहार हेता है। ए सबु शब्द जोठी व्यवहार हेता है सेटा होची प्रथम पुरुष मु आमे आंभे माने ए शब्द उडी करो प्रयोग जेते जोठी हेता है सेटा होची प्रथम पुरुष। द्वितीय पुरुष केते बले हेते तू तुमे तुमे माने तुम्भे तू तुमे तुम्भे तुमे माने एटा होची द्वितीय पुरुष। तृतीय पुरुष कोन होची ता पाई से सेमाने जे जेउ माने की केउ माने ए शब्द गुड़ी करो प्रयोग जोठी हेता है सेटा होची तृतीय पुरुष। प्रथम पुरुष होची मु आमे आंभे आंभे माने। द्वितीय पुरुष होची तू तुमे तुम्भे तुमे माने आ तृतीय पुरुष होची से सेमाने जे जेउ माने किए केउ माने। तो प्रथम पुरुष द्वितीय पुरुष रो सर्वनाम पद गुड़ी करो व्यतीत अन्य समस्त सर्वनाम पद और विशेष्य पद तृतीय पुरुष रो अंतर्भुक्त। प्रथम पुरुष आमे देखुचु मु पढ़ुची द्वितीय पुरुष रे देखुचु तुमे पढ़ुच तृतीय पुरुष रे होची से पढ़ुची। प्रथम रे मु द्वितीय रे तुमे तृतीय रे से। प्रथम पुरुष बहुवचन रे होची आमे माने पढ़ुचु आंभे माने पढ़ुचु तृतीय रो पुरुष रे होची तुम्हे माने पढ़ुच तृतीय रे होची तृतीय पुरुष रे से माने पढ़ुचन मु आमे आंभे माने आंभे माने तुम्भे माने से माने से जो तृतीय पुरुष आसीगला बेलू से माने हेउचे। तो अवज्ञा बा अनादार अर्थ रे द्वितीय पुरुष एक वचन रे तू व्यवहार करा जाए जथा तू आगरु शीघ्र जा तू गोटे अमणीष अनादर अर्थ रे मध्य तू रो व्यवहार हेथाय। आमे माने प्रथम क्लास रे भी देखुथिले जे आमे सम्मान अर्थ रे आपण व्यवहार करचू टिके कम सम्मान अर्थ रे बा सांग साथी हेले ए मानक अर्थ रे आमे तुमे व्यवहार करचू निज ठारु छोटो किंबा निजरो घनिष्ठ बंधु मानको बा संपर्कीय मानको आमे तू बोली कहिताउ। तो एथि को हाउची जे अवज्ञा बा अनादर अर्थ रे भी बेले बेले तू रो व्यवहार करा जाय थाय। अत्यधिक आदर बा भक्ति निमित्त तू रो मध्य व्यवहार करा जाय थाय। जेमिति मु कहुदिली जे इने रथ यात्रा समय चली तो ठाकुर को प्राय तू बोली कही था देवी को तू बोली कही था विभिन्न ठाकुर को तू बोली कही था जिते बड़े मन भाव को प्रकाश करती आपण मैंने भजन मान भी देखी थे तूरे ठाकुर शुणिलु ना मो गुहारी तू बोली उच्चारण कर था तोर आखि कण फुटीगला कि मो दुख ते दिशिला ना तू से अत्यधिक आतुर होकर भी तूर व्यवहार बा अत्यधिक भक्ति होगले ठाकुर तू बोली डाकि था तू मोर सबुकि तू नाथ परम दयालु तू देव देव अंतर्जामी तू ही मोर माता पिता। आम जिते से गीतटी गाचु तू ही मोर माता पिता अत्यधिक भक्ति हेले से आम तूर व्यवहार करें। देखा कारक मुख्यमंत्री रवींद्र मंडप रे स्वाधीनता दिवस रे ओडिशा सरकार पक्षर शिक्षक शिक्षिका मान को निज हाथ में मानपत्र और अर्थ प्रदान कले एटा गोटे वाक्य मुख्यमंत्री रवींद्र मंडप रे स्वाधीनता दिवस रे ओडिशा सरकार को पक्षरु शिक्षक शिक्षिका मानंकु निज हाथ रे मानपत्र और अर्थ प्रदान करे। एठी किछिटा प्रश्न हबो जो प्रदान कले जोटा होची सेटा होची क्रिया पद किए प्रदान कले केते बेले प्रदान कले कौन प्रदान कले कहा को प्रदान कले कहा पक्षर प्रदान कले आ क्यों थारे प्रदान कले ए सब शब्द गुड़िक हूँ केबे प्रदान कले ए सब हूँ जहार के प्रश्नर उत्तर मिलिबो प्रदान कले किंतु सब वाक्य शेष लगुच प्रदान कले गोटे प्रदान कले ता सहित किए प्रदान कले मुख्यमंत्री प्रदान कले कौन प्रदान कले मानपत्र और अर्थ प्रदान कले कहीं कले किपरी कले निज हाथ रे कले कहाको प्रदान कले शिक्षक शिक्षिका मानको प्रदान कले
ତାହା ପକ୍ଷରୁ କଲେ ଓଡ଼ିଶା ସରକାରଙ୍କ ପକ୍ଷରୁ କଲେ କେବେ ପ୍ରଦାନ କଲେ ସ୍ୱାଧୀନତା ଦିବସରେ ପ୍ରଦାନ କଲେ ଏହି ଆଲୋଚନାରୁ ଆମେ ଗୋଟିଏ ଜିନିଷ ଜାଣିଲେ ପ୍ରଦାନ କଲେ କ୍ରିୟା ସହିତ ମୁଖ୍ୟମନ୍ତ୍ରୀ ମାନପତ୍ର ଅର୍ଥ ନିଜ ହାତରେ ଶିକ୍ଷକ ଶିକ୍ଷିକା ମାନଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଏହି ପଦ ମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ଏଇ ଯୋଉ ପ୍ରଦାନ କଲେ କ୍ରିୟା ସହିତ ଏ ସମସ୍ତ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ କହନ୍ତି। ଗୋଟିଏ ବାକ୍ୟରେ କହିବାକୁ ଗଲେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କାରକ କୁହାଯାଏ। ସରି ତାକୁ କାରକ କୁହାଯାଏ। କ୍ରିୟାପଦ ସହିତ ବାକ୍ୟସ୍ଥ ପଦ ମାନଙ୍କର ଛଅ ପ୍ରକାର ସମ୍ବନ୍ଧ ଥାଏ। ସେ ସମ୍ବନ୍ଧ ଗୁଡିକ ହଉଛି କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଛାତ୍ର ବ୍ୟାକରଣ ପଢୁଛି, ଏହି ବାକ୍ୟରେ କ୍ରିୟା ଛାତ୍ର ସମ୍ପାଦନ କରୁଥିବାର ଜଣାଯାଉଛି। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢାଉଛନ୍ତି। ଏଥିରେ ଆମେ ଦେଖୁଛୁ ଯେ କ୍ରିୟା ଶିକ୍ଷକ ସମ୍ପାଦନା କରୁଥିବାର, ପଢାଇବା କ୍ରିୟାଟି ଶିକ୍ଷକ ସମ୍ପାଦନା କରୁଥିବାର ବୁଝାଯାଉଛି। ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ ଆମେ କର୍ତ୍ତା କାରକ କହିଥାଉ। ଯେ ନିଜେ କାର୍ଯ୍ୟ କରେ ବା ଅନ୍ୟ ଦ୍ୱାରା କାର୍ଯ୍ୟଟି କରାଏ, ମନେ କରାଯାଉ ମୁଁ ଘର କାମ କଲି ଆଉ ମା ମତେ ଘର କାମ କରାଇଲେ, ତ ମାଙ୍କ ଦ୍ୱାରା କାର୍ଯ୍ୟଟି ହେଲା, ମୋ ଦ୍ୱାରା ହେଲା, ତ ଯେ କରେ କିମ୍ବା କରାଏ ଉଭୟଙ୍କୁ କର୍ତ୍ତା କାରକ କୁହାଯାଏ। ଏ କର୍ତ୍ତାର ମଧ୍ୟ ପ୍ରକାର ରହିଛି, ଯେମିତି ମୁଖ୍ୟ କର୍ତ୍ତା ଯିଏ କାର୍ଯ୍ୟ ସମ୍ପାଦନ କରୁଥିବାର କର୍ତ୍ତାକୁ ଯିଏ ମୁଖ୍ୟ ହିସାବରେ, ଯେମିତି ମୁଁ ଘର କାମ କଲି ସେଇଟା ହଉଛି ମୁଖ୍ୟ କର୍ତ୍ତା। ଗାୟତ୍ରୀ ଗୀତ ଗାଉଛି, ଗାୟତ୍ରୀ ନିଜେ କାମ କରୁଛି, ତେଣୁକରି ସେଇଟା ହେଇଯିବ ମୁଖ୍ୟ କର୍ତ୍ତା। ପ୍ରୟୋଗକ କର୍ତ୍ତା ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାନ୍ତି, ଯେମିତି ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା କାମ କରାଇଲେ, ଶିକ୍ଷକ କରାଇଲେ ଛାତ୍ରମାନେ କଲେ, ତ ଏଇଟା ଅନ୍ୟ ଦ୍ୱାରା ଯେହେତୁ କରାହେଲା ଏଇଟା ହଉଛି ପ୍ରୟୋଗକ କର୍ତ୍ତା। ପ୍ରଯୁଜ୍ୟ କର୍ତ୍ତା ପ୍ରୟୋଗକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ଯେମିତି ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରକୁ ରାମାୟଣ ଶୁଣାଇଲେ, ବାଲ୍ମୀକି ଲବକୁଶଙ୍କ ଦ୍ୱାରା, ଯୋଉ ଲବକୁଶଙ୍କ ଦ୍ୱାରା ହଉଛି ଏଠି ପ୍ରଯୋଜ୍ୟ କର୍ତ୍ତା। ଉହ୍ୟ କର୍ତ୍ତା ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ହୋଇଥାଏ, ଯେମିତି ଆମେ ସତ୍ୟ କହ ଧର୍ମ ଆଚରଣ କର, ଏଠି କିଏ କହୁଛି ସେ ଉହ୍ୟ ଅଛନ୍ତି, ସେଟା କୌଣସି ପୂର୍ବପୁରୁଷ କହୁଛନ୍ତି, ମହାପୁରୁଷ କହୁଛନ୍ତି, କି ଶିକ୍ଷକ କହୁଛନ୍ତି, ସେଇଟା ଉହ୍ୟ ଅଛି। ସତ୍ୟ କହ ଧର୍ମ ଆଚରଣ କର, କିନ୍ତୁ ଆଦେଶ ଅଛି, ତେଣୁକରି ଏଠି ଉହ୍ୟ କର୍ତ୍ତା ହେଉଛି, ସେଠାକୁ ଯାଅ ସବୁଦିନ ପରିଶ୍ରମ କର, ଏଠି କର୍ତ୍ତାଟି ଉହ୍ୟ ଅଛନ୍ତି। ତାପରେ ହଉଛି କର୍ମକାରକ। ଯେତେବେଳେ ଆମେ ଦେଖୁଛୁ ଯେ ଗୋଟେ ବାକ୍ୟ ଖାରବେଳ ମଗଧ ଜୟ କଲେ, ଖାରବେଳ କର୍ତ୍ତା ଜୟ କରିବା ହଉଛି କ୍ରିୟା, ତ ଏଇଠି ଯୋଉ ବାକ୍ୟରେ କ୍ରିୟା ସମ୍ପାଦନ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। ଏଣୁ ବାକ୍ୟଟି ଦୁଇଟିରେ ମଗଧ ଆଉ ପୁତ୍ର ମାନେ ପିତା ପୁତ୍ରକୁ ଡାକୁଛନ୍ତି, ଏଠି ଡାକିବା ହଉଛି କ୍ରିୟା ସମ୍ପାଦନରେ ମୁଖ୍ୟ ଅଭିଳାଷ ଲକ୍ଷ୍ୟ ହେଉଛି ପୁତ୍ର, ପୁତ୍ରକୁ ଡାକିବା, କିନ୍ତୁ କ୍ରିୟାଟି ହଉଛି ଡାକିବା, ତ କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। ଏଣୁ ବାକ୍ୟ ଦୁଇଟିରେ ମଗଧ ଆଉ ପୁତ୍ର ହଉଛନ୍ତି କର୍ମ କାରକ। ଖାରବେଳ ମଗଧ ଜୟ କଲେ ଆଉ ପିତା ପୁତ୍ରକୁ ଡାକିଲେ, ପୁତ୍ରକୁ ଡାକିବାଟି ମୁଖ୍ୟ, ଡାକୁଛନ୍ତି ଟି ମୁଖ୍ୟ ନୁହେଁ, ପୁତ୍ରକୁ ପାଖକୁ ଆଣିବା ହଉଛି ମୁଖ୍ୟ। ତ ସେଇଭଳିଆ ଆମର ଯୋଉ କାରକ ଗୁଡିକ ବିଭକ୍ତ ହେଇଛନ୍ତି, ଆମେ କର୍ତ୍ତା କାରକ ଦେଖିଲେ, କର୍ମକାରକ ଦେଖିଲେ, ତାପରେ ଆମେ ଦେଖିବା କରଣ କାରକ। କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରାଧାନ୍ୟ ସହାୟକ ତାହାକୁ ବୁଝାଉଥିବା ପଦକୁ କରଣ କାରକ କୁହାଯାଏ। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, କାହା ସାହାଯ୍ୟରେ ଆଙ୍କୁଛି, ସେଇଟା ହଉଛି କରଣ କାରକ। କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ଗୋଟେ କାମଟେ କରିବା ପାଇଁ ଯୋଉଟା ଯୋଉ ବ୍ୟକ୍ତିଙ୍କୁ ବିଶେଷ ଭାବରେ ସହାୟତା କରିଥାଏ ତାକୁ ଆମେ କହୁଛୁ ଆମର କରଣ କାରକ। ସମ୍ପ୍ରଦାନ କାରକ ସେଇଭଳିଆ
ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର ଖାଦ୍ୟପେୟ ଅର୍ଥ ଦାନ କର, ଯୋଉଟା କି ଆଉ ତାଙ୍କ ପାଖରୁ ଅଣାଯିବ ନାହିଁ। ମୁଁ ମୋ କଲମଟି ହରିକୁ ଦେଲି, ହରି ପାଖରୁ ନେଇ ବି ଆସିଲି, କିନ୍ତୁ ଗୋଟେ ଭିକାରୀକୁ ମୁଁ ଖାଦ୍ୟ ଦାନ କଲି କି ବସ୍ତ୍ର ଦାନ କଲି, ତା ପାଖରୁ ପୁଣି ମୁଁ ନେଇକିରି ଆସିବି କି? ଆସିବି ନାହିଁ। ଗୋଟେ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ବା ସୁନାମି ପ୍ରପୀଡ଼ିତ ଲୋକଙ୍କୁ ଆମେ ଯେତେବେଳେ ବସ୍ତ୍ର ଦାନ କିମ୍ବା ଖାଦ୍ୟ ଦଉଛୁ, ଆମେ ତାଙ୍କୁ ଚୁଡ଼ା ଗୁଡ଼ ଦେଇଥିବା ସେ ଚୁଡ଼ା ଗୁଡ଼ ଆମକୁ ଫେରାଅ କହିକି ଆମେ ମାଗିବା ନାହିଁ, ସୁଧ ଆକାରରେ ଆମେ ଦଉନାହୁଁ, ଆମେ ଦାନ ଅର୍ଥରେ ଦଉଛୁ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ତାର ଅଧିକାର ତାଙ୍କର ସେଇ ଯୋଉ ଚୁଡ଼ା ଗୁଡ଼ ହେଲା କିମ୍ବା କିଛି ବି ଜିନିଷ ହେଲା, ଭିକାରୀକୁ କିଛି ଖାଇବାକୁ ଦେଲେ ତାର ସମ୍ପୂର୍ଣ୍ଣ ରୂପେ ଅଧିକାର ସେ ଭିକାରୀର ଆସିଯାଉଛି, ଆମର ଆଉ ନାହିଁ କି ଆମେ ତାକୁ ନେଇକିରି ଆସିବା। ଆଉ ମୁଁ କାହାକୁ ଗୋଟେ ଅର୍ଥ ଦାନ ଦେଇଥିଲି, ଆଉ ଅର୍ଥ ଧାର ଦେଇଥିଲି, ଧାର ଦେଲାଟା ଏଇଟା ସମ୍ପ୍ରଦାନ କାରକ ହବ ନାହିଁ, ଯୋଉଟା ଆମେ ଆଉ ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ମନେ କରାଯାଉ ମୁଁ ଧୋବାକୁ ଲୁଗା ଦେଇଛି, ନିଶ୍ଚିତ ଭାବରେ ସେ ମତେ ଫେରେଇବ। ମୁଁ ଯଦି ଧୋବାକୁ ଲୁଗା ଦଉଛି ସଫା କରିବା ପାଇଁ, ସେ ନିଶ୍ଚିତ ଭାବରେ ମତେ ଫେରେଇବ, ସେଇଟା ସମ୍ପ୍ରଦାନ କାରକ ହବ ନାହିଁ। ମୁଁ ଭିକାରୀକୁ ଭିକ ଦେଲି, ମୁଁ କୌଣସି ଅଭାବୀକୁ ଲୁଗା ଦେଲି, ଯୋଉଟା କି ସେଇ ଜିନିଷ ଉପରେ, ସେ ଖାଦ୍ୟ ଉପରେ କିମ୍ବା ସେ ବସ୍ତ୍ର ଉପରେ ତାର ସମ୍ପୂର୍ଣ୍ଣ ଅଧିକାର ରହିବ, ମୋର ଆଉ ଅଧିକାର ରହିବ ନାହିଁ, ତାହେଲେ ସେଟା ହବ ସମ୍ପ୍ରଦାନ କାରକ। ଅପାଦାନ କାରକ ସେଇଭଳିଆ ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ ସେଠାରେ ଅପାଦାନ କାରକ ହୁଏ। ଯେମିତି ମହାକାଶ ଯାତ୍ରୀ ମାନେ ମହାକାଶ ଯାନରୁ ଅବତରଣ କଲେ, ମାନେ ସେଇଠୁ ଅଲଗା ହେଇଗଲେ, ଅବତରଣ କଲେ ସେମାନେ ମହାକାଶ ଯାନରୁ ଅଲଗା ହେଇଗଲେ। ତାପରେ ହଉଛି ଅଧିକରଣ କାରକ, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହାଯାଏ। ନଦୀ କୂଳରେ ଶୀତଳ ପବନ ବହୁଛି, ବହେ କ୍ରିୟାର ସ୍ଥାନ ନଦୀ କୂଳରେ, ଯୋଉ ବହେ କ୍ରିୟାଟି ହଉଛି ତା ସ୍ଥାନଟି ହଉଛି ନଦୀ କୂଳରେ। ତ ଏଇ କ୍ରିୟା ଆମର ଯୋଉ କାରକଟି ଏଇଭଳି ଭାବରେ ବିଭକ୍ତ ହେଇଛି, କାରକଟି ଏଇଭଳି ଭାବରେ ବିଭକ୍ତ ହେଇଛି। ତାପରେ ଦେଖିବା ଆମେ ବିଭକ୍ତି, ଯେମିତି ଆମର ବାକ୍ୟକୁ, ସମ୍ପୂର୍ଣ୍ଣ ବାକ୍ୟକୁ ଆମ DOLC ର ପ୍ରଧାନ ଉଦ୍ଦେଶ୍ୟ ହଉଛି ଆମେ ସମ୍ପୂର୍ଣ୍ଣ ରୂପେ କେମିତି ମନର ଭାବକୁ ପ୍ରକାଶ କରିବା, ବା କେମିତି ଆମେ ଗୋଟେ ସୁନ୍ଦର ବାକ୍ୟ ବ୍ୟାକରଣ ଜନିତ ତ୍ରୁଟି ନ ରଖିକି ଆମେ ଗୋଟେ ସୁନ୍ଦର ବାକ୍ୟ ଗଢି ପାରିବା, ସେଇଟା ହଉଛି ଆମ DOLC ର ଉଦ୍ଦେଶ୍ୟ। ଯେ ଯୋଉମାନେ ଓଡ଼ିଆ ଭାଷାକୁ ବିଶେଷ ଭାବରେ ଜାଣିନାହାନ୍ତି ବା ଓଡ଼ିଆ ବ୍ୟାକରଣକୁ ବିଶେଷ ଭାବରେ ଜାଣିନାହାନ୍ତି, ସେମାନେ ଓଡ଼ିଆ ଭାଷା ଓ ବ୍ୟାକରଣକୁ ଜାଣିବାର ସୁଯୋଗ ପାଇବେ। ତ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ ବୋଲି ଆମେ କହିଥାଉ। ବାକ୍ୟରେ ଥିବା ପଦମାନଙ୍କ ଭିତରୁ କେତେକ ପଦରେ କିଛି ଚିହ୍ନ ଲାଗିଥାଏ, ସେଇ ଚିହ୍ନକୁ ପଦର ସଂଖ୍ୟା ବା କାରକ ସମ୍ବନ୍ଧରେ ଆମେ ଜାଣିବାକୁ ପାଇଥାଉ। ଯେଉଁ ଚିହ୍ନ ବା ସଂକେତ, ଆପଣମାନେ ଟିକେ ନୋଟ୍ ବି କରିଦେଇ ପାରନ୍ତି, ଯେଉଁ ଚିହ୍ନ ବା ସଂକେତ ବର୍ଣ୍ଣ ବଚନ କାରକ ଓ ସମ୍ବନ୍ଧ ପଦକୁ ସୂଚାଇ ଦିଏ ତାହାକୁ ବିଭକ୍ତି କୁହାଯାଏ। ଯେଉଁ ଚିହ୍ନ ବା ସଂକେତ ବର୍ଣ୍ଣ ବଚନ କାରକ ସମ୍ବନ୍ଧ ପଦକୁ ଚିହ୍ନାଇ ଦେଇଥାଏ ତାହାକୁ ଆମେ ବିଭକ୍ତି ବୋଲି କହିଥାଉ। ମାନେ, କୁ, ମାନଙ୍କୁ, ଦ୍ୱାରା ପ୍ରଭୃତି ଚିହ୍ନ ଗୁଡିକୁ ବିଭକ୍ତି ବୋଲି କୁହାଯାଏ। ବାକ୍ୟସ୍ଥ ଗୋଟିଏ ପଦକୁ ଅନ୍ୟ ପଦ ଠାରୁ ବିଭକ୍ତ ବା ପୃଥକ କରିଥାଏ ଏହି ଶବ୍ଦ ଗୁଡିକ। ଭାରତ ଆମେ ଦେଖିବା ଯେ ବିଭକ୍ତିଟି ଆମର ସାତ ଭାଗରେ ବିଭକ୍ତ। ପ୍ରଥମ ବିଭକ୍ତି, ଏକ ବଚନରେ କୌଣସି ଶବ୍ଦ ନାହିଁ, ବହୁ ବଚନରେ ଅଛି, ଏ ମାନେ, ମାନ, ଗୁଡାକ, ଗୁଡିକ, ଗୁଡି। ଦ୍ୱିତୀୟ ବିଭକ୍ତିରେ ଅଛି ପ୍ରଥମ ଏକ ବଚନରେ କି, କୁ, କୁ, ଟିକୁ, ତାକୁ, ଠାକୁ। ବହୁ ବଚନରେ ଅଛି କୁ, ମାନଙ୍କୁ, ଗୁଡାକୁ, ଗୁଡିକୁ। ତୃତୀୟ ବିଭକ୍ତିରେ ଅଛି ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃକ। ବହୁ ବଚନରେ ଅଛି ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେହି। ଚତୁର୍ଥୀ ବିଭକ୍ତିରେ ଅଛି କୁ, ପ୍ରଥମ ଏକ ବଚନରେ କୁ, କୁ, ତାକୁ, ଟିକୁ। ବହୁ ବଚନରେ ଅଛି କୁ, ମାନଙ୍କୁ, ଗୁଡାକୁ, ଗୁଡିକୁ। ସେଇଭଳିଆ ପଞ୍ଚମୀରେ ଅଛି ରୁ, ଠାରୁ, ଠୁ,
थी हूँ बहुवचन रे अछि मानं करु मानं को ठारु मानं को ठु गुड़ा करु गुड़ी करु षष्ठी विभक्ति रे अछि तीर तार र री क कर करी बहुवचन रे अछि क कर मानं को मानंकर गुड़ी कर सप्तमी विभक्ति रे होछि तीरे ठी ठेई ए रे ठारे बहुवचन रे होछि मानंकरे मानंक ठारे गुड़ी करे मानंक ठी एई शब्द गुड़ी कर जदि ठीक भाबरे प्रयोग हैला ताहेले आमे बुझी पारिबा जे वाक्यटी सुंदर भाबरे व्यवहृत हेउछि जेमिति प्रथमा विभक्ति रे बालक हेले बहुवचन रे बालक माने आ जदि द्वितीय विभक्ति रे बालक कु हेले बालक मानंकु बालक द्वारा तृतीय विभक्ति रे बालक मानंक द्वारा होची तार बहुवचन रे चतुर्थी विभक्ति रे बालक कु बा बालक पाई हेले बालक मानंकु बहुवचन रे बा बालक मानंक पाई से भलिया पंचमी रे बालक थारु हेले बालकंक थारु बा बालक मानंक थारु से भलिया षष्ठी विभक्ति रे बालकर हेले बहुवचन रे बालकंक बालकंकर बालक मानंकर बा बालक मानंक सप्तमी विभक्ति रे बालक ठारे हेले बालकंक ठारे बालक मानंक ठारे बहुवचन रे हेबो तो आमे देखि थौ जे एही विभक्ति रो व्यवहार केमिति हेइताय प्रथमा विभक्ति रे देखिबा सीतांशु संगीत सुनुचि कवि कविता लेखन एटी सीतांशु ओ कवि कर्ता ठारे प्रथम विभक्ति होइछन्ति काहेकि ना सीतांशु संगीत सुनुचि एटा प्रथमा विभक्ति कवि कविता लेखुचि जण को बुझौचि कवि माने कविता लेखुचन्ति नहे कवि कविता लेखुचि तेणु करि एटा होचि प्रथमा विभक्ति द्वितीय विभक्ति होचि एटा पुनी बहु भागरे विभक्त जे कर्म कारक रे द्वितीय बाटोईटी पानी पिउचि ओ कर्म कारक रे द्वितीय देखुचु आमे जे एठी कर्म कारक बाटोईटी पानी पिउचि ए पानी टी होचि द्वितीय विभक्ति प्रयोज्य कर्ता ठारे द्वितीय मा मुना को खुआउचन्ति मा मुना को कूटी एटी होचि द्वितीय विभक्ति मुना को खाद्य खुआउचन्ति से भलिया एटा मध्य बहु भावरे विभक्त जो थिरकु एई विभक्तिर व्यवहार माध्यम रे आमे जानि थाउ जे कोउ जागा रे टी लागुची कोउ जागा रे मानंक लागुची कोउ जागा रे बहुवचन रो प्रयोग होची कोउ जागा रे एकवचन रो प्रयोग होची जद्वारा वाक्यटी सुंदर होची ओ समस्त जो अर्थबोधक वाक्य रे परिणत हेइ पारुछे तापरे आमर रहिची विभक्ति परे आमे देखुचु जे जो विभक्ति मानकर प्रयोग द्वारा आमे देखुचु विभक्ति मानक प्रयोग द्वारा मु गोटे उदाहरण दे जउछे षष्ठी विभक्ति संबंध पद रे षष्ठी विभक्ति हुए संबंध पद विभिन्न प्रकार संबंध यथा चंद्र र किरण इंद्र धनु र रंग मयूर र चंद्रिका छात्र र कर्तव्य ए सब गुड़ी को होची संबंध पद जो चंद्र र किरण चंद्र र एठी षष्ठी विभक्ति रे र प्रयोग हेची चंद्र किरण हेले अलगा चंद्र र किरण इंद्रधनु र रंग इंद्रधनु आपण माने सब देखिथिबे प्राय तार रंग र रंग छात्र र कर्तव्य ए सब होची षष्ठी विभक्ति ए भली भाबरे जो आमर विभक्ति गुड़ी को विभाजित हेची जोटा की ओडिया साहित्य र व्याकरण रे आमको विशेष भाबरे साहाज्य करिथाय वर्तमान देखिबा आमे जे काल केमिति निर्णय करा जाय काहेकि ना आमे जेतेबेले गोटे वाक्य टिए प्रयोग करूछु तार काल गुड़िक निश्चित भाव ठीक रहिले जाई से जिनसटी आमे बुझी पारिबा जदी काल टी ठीक नाही ताहेले आमको बुझी बारे कष्ट हबो बा से वाक्य को जेतेबेले जणे बुझीबो सेटा अर्थहीन मन हेबो मु वर्तमान पढ़ाऊची आ मु कहिबी मु ए पढ़ौथिली मु आपण मानको ओडिया पढ़ौथिली कहि देले सेटा ठीक वाक्य हबो नाही पढ़ाऊची मु किछि समय परे हुए तो कहिबी मु आपण मानको पढ़ाऊथिली किंतु वर्तमान जेतेबेले मु कहूची मु आपण मानको पढ़ाऊची काहेकि ना एटा वर्तमान काल को बुझौची जदि काल रे
ବିଭିନ୍ନ ହିସାବରେ ବୁଝାଉଥାନ୍ତା ତାହେଲେ ସେଇଟା ଯଦି ମୁଁ ପଢ଼େଇ ସାରିଲା ପରେ କହିବି ଯେ ମୁଁ ପଢ଼ଉଛି ତାହେଲେ ସେଟା ଅନୁଚିତ ହବ ବା ଭୁଲ ବାକ୍ୟ ହବ। ଆଉ ଯେତେବେଳେ ମୁଁ ବର୍ତ୍ତମାନ କାଳରେ କାର୍ଯ୍ୟ କରୁଛି ଯେହେତୁ ମୁଁ ତେଣୁ କରି ଏଇ ସମୟରେ ମୁଁ କରୁଛିର ପ୍ରକାଶ କରିବି। ସେଭଳିଆ ଭାବ ଗୋଟେ ବାକ୍ୟରେ ଭାବ ରହିବା ନିହାତି ଜରୁରୀ। ଯଦି ଉଚିତ ଭାବରେ ଗୋଟେ ଭାବଟିଏ ରହୁନାହିଁ ତାହେଲେ ସେ ବାକ୍ୟଟି ମନକୁ ଛୁଇଁ ପାରିବ ନାହିଁ। ଏତିକି ଅଛି ପ୍ରେରଣାର୍ଥକ କ୍ରିୟା ଆଉ ଗୋଟେ ନାସ୍ତିବାଚକ କ୍ରିୟା ଯୋଉଟା ପ୍ରେରଣା ପ୍ରଦାନ କରିଥାଏ। ଯେମିତିକି ମୁଁ କହୁଥିଲି ଯେ ଛାତ୍ରମାନଙ୍କୁ ଶିକ୍ଷକ ସାହିତ୍ୟ ପଢ଼ାଉଛନ୍ତି ତ ସେ ପ୍ରେରଣା ପ୍ରଦାନ କରୁଛନ୍ତି ପଢିବା ପାଇଁ। ଆପଣମାନେ ଦେଖିଥିବେ ଗୋଟିଏ ଶ୍ରେଣୀରେ ଗୋଟିଏ ଶିକ୍ଷକ ଥିବେ 50 ଛାତ୍ର ବା ଛାତ୍ରୀଙ୍କୁ ପଢ଼େଇବେ କଣ ସମସ୍ତେ 1 ହୁଅନ୍ତି? ହୁଅନ୍ତି ନାହିଁ। କିଏ ହୁଏତ ବହୁତ ଭଲ ନମ୍ବର ରଖିବ, କିଏ ହୁଏତ ଖରାପ ନମ୍ବର ରଖିବ, କାହାର ହୁଏତ ସେଥିପାଇଁ କାରଣ ଶିକ୍ଷକ ନୁହନ୍ତି। ବହୁତ ଲୋକ କହନ୍ତି ଏଠି ଶିକ୍ଷକ ଭଲ ପଢ଼ଉନାହାନ୍ତି ବୋଲି ମୋ ଛୁଆ ଭଲ ନମ୍ବର ରଖୁନାହିଁ। ବହୁତ ଲୋକଙ୍କର ଏଇ ମନ୍ତବ୍ୟ ଥାଏ ଯେ ନାଇଁ ସେଠି ଶିକ୍ଷକ ଭଲ ନାହାନ୍ତି, କିନ୍ତୁ ସେଠି ବି ତ ପ୍ରଥମ ହଉଛନ୍ତି। ସେଇଠି ବି କିଏ କୌଣସି ଗୋଟେ ଛାତ୍ର ବା ଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରୁଛି, କାହିଁକି ନା ସେ ତା ନିଜର। ସେଥିପାଇଁ ମୁଁ ମାନେ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ଦୋଷ ଦଉନାହିଁ, କାହିଁକି ନା କିଛି ଲୋକଙ୍କର ମନେ ରଖିବାର ଅଲଗା ଅଲଗା କ୍ଷମତା ଥାଏ। କିଛି ଲୋକ ଗୋଟେ ଜିନିଷଟେ ହୁଏତ ମୋ ପାଇଁ ତାହା ବିଶେଷ ଭାବରେ କୌଣସି ପ୍ରଭାବ ପକେଇବ ନାହିଁ। ମତେ ଯଦି ଜଣେ କହିଲା ଯେ ତମ ବିଷୟରେ ଜଣେ ଏମିତି କହୁଥିଲା, ତମକୁ ଖରାପ କହୁଥିଲା କି ତମକୁ ଭଲ କହୁଥିଲା, ଭଲ କହୁଥିଲା କହିଦେଲେ ମୁଁ ଆକାଶରେ ଉଡି ବୁଲିବି ନାହିଁ, କିମ୍ବା ଖରାପ କହୁଥିଲା କହିଦେଲେ ମୁଁ କାନ୍ଦି କାନ୍ଦିକି ଘର ଭିତରେ ବନ୍ଦ ହେଇକି ପଡି ରହିବି ନାହିଁ, କାହିଁକି ନା ସମସ୍ତଙ୍କର। କିନ୍ତୁ ଏଡ଼ିକି ଟିକେ ଛୁଟିଆ କଥା, ମୁଁ ଭାବିବି ଆରେ ଏଇଟା କି କଥା ଯେ ସେ କାନ୍ଦୁଛି, କିନ୍ତୁ ତା ପାଇଁ ହୁଏତ ସେଇଟା ବହୁତ ବଡ କଥା ହେଇଥିବ, କାହିଁକି ନା ତା ମାନସିକତା ଆଉ ମୋ ମାନସିକତା ସମାନ ନୁହଁ। ମୋର ଯୋଉ ଭାବ ଓ ତ ତାର ଭାବ ସମାନ ନୁହଁ। ମୁଁ ହୁଏତ ସବୁ କଥାକୁ କିଛି କଥା ନାହିଁ ବୋଲି ନେଇଯାଉଥିବି, ହୁଏତ ସେ ନେଇପାରୁନଥିବ, ହୁଏତ ତାର ମନେ ରଖିବାର ଶକ୍ତି କମ ଥିବ, ମୋର ବେଶୀ ଥିବ, ମୋର କମ ଥିବ, ତାର ବେଶୀ ଥିବ। ତ ବହୁତ ଜିନିଷ ଉପରେ ନିର୍ଭର କରୁଛି ଜଣେ ଭଲ ନମ୍ବର ରଖିବା ବା ଖରାପ ନମ୍ବର ରଖିବା। ତ ଆମେ ସେଇ ଜାଗାରେ ଯଦି ଆମେ କାହାକୁ ଦୋଷ ଦେବା ଯେ ସେଇଥିପାଇଁ ଭଲ ହେଇନାହିଁ ବା ସେ ଭଲ ପାଠ ପଢିଲା ନାହିଁ, ସେଇଟା ପ୍ରେରଣା ଦେ ମାନେ ପ୍ରେରଣାର୍ଥକ ବାକ୍ୟ ମାନଙ୍କର ବ୍ୟବହାର ଦେଖିବ। ଆପଣମାନେ ଦେଖିବେ ଯେ ଜଣ ଜଣଙ୍କର କଥାରେ ଏମିତି ପ୍ରେରଣା ଥାଏ, ମୁଁ ନ କରିବା କାମ ମଧ୍ୟ କରିଦେବି, ନ କରିବା କାମ ଏତେ ସୁନ୍ଦର ଭାବରେ ଜଣେ ଜଣେ ବୁଝାନ୍ତି ବା କୁହନ୍ତି ଯେ ନ କରିବା କାମ ମଧ୍ୟ ଖୁସିରେ ମୁଁ କରିପକେଇବି, ଆଉ ମତେ ଟିକେ ବି ଖରାପ ଲାଗିବ ନାହିଁ, ମୁଁ ରାତି ଦିନ ଏକ କରିକି ସେ କାମ କରିଦେବି, କାହିଁକି ନା ତାଙ୍କର ସେଇ କଥାରେ ପ୍ରେରଣା ଥାଏ। ତ ପ୍ରେରଣା ଆମ ଜୀବନରେ ନିହାତି ଭାବରେ ଦରକାର। ଯଦି ପ୍ରେରଣା ନଥାନ୍ତା ତାହେଲେ ଆମେ ସେ କାର୍ଯ୍ୟଟି କରିପାରିବା ନାହିଁ। ତ ପ୍ରେରଣାର୍ଥକ କ୍ରିୟା ଯୋଉ କ୍ରିୟାରେ କି ଆମେ ପ୍ରେରଣା ପାଇଥାଉ, ଆଉ ଗୋଟେ ହଉଛି ନାସ୍ତିବାଚକ କ୍ରିୟା। ବେଳେବେଳେ ଆପଣମାନେ ଦେଖିଥିବେ ଆମେ ମନା କରିବା, ମନା କରିବାର ବି ଗୋଟେ ଢଙ୍ଗ ଅଛି, ଏମିତି ଭାବରେ ମନା କରିବ। ପ୍ରାୟତଃ ଆପଣମାନେ ଦେଖିଥିବେ ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସ ମାନଙ୍କରେ ଏଇଟା ହୁଏ, ଆପଣଙ୍କୁ ଡାକିବେ, ବସେଇବେ, ଚା କପ୍ଟେ ଦିଆଯିବ, ଆପଣ ଚା ପିଇବେ, ହଉ ଆଜ୍ଞା ଆପଣଙ୍କର କାମ ପୁରା ହେଇଯିବ, ଆପଣ ଖୁସି ହେଇକି ଆସିବାରେ ମୋ ସହିତ ଚା ପିଇଲା ମୋ କାମଟି ନିଶ୍ଚିତ ଭାବରେ ହବ, କିନ୍ତୁ ଆପଣଙ୍କର କାମ ହବାର ନଥିବ, ନଥିବ ଆପଣଙ୍କର କାମ। ତେଣୁକରି ଆପଣଙ୍କୁ ବହୁତ ବଢିଆ ବ୍ୟବହାର ଦେଇକିରି ସେଠୁ ବିଦା କରାହେଇଥିବ, ଯାହାଫଳରେ ଆପଣ ଯଦି କାମ ନହେଲା ବି ସେଇ ବ୍ୟକ୍ତିକୁ ଦୋଷ ଦେବେ ନାହିଁ। ମନା କରିବାର ବି ଭଙ୍ଗି ଥାଏ, ଆମେ କୋଉ ଶୈଳୀରେ ମନା କରୁଛୁ। ଯେତେବେଳେ ମା କହୁଛନ୍ତି ମା ଆସିଲୁ ଏଇ ରୋଷେଇ ଟିକେ କରିଦେବୁ, କି ବାପା ଗଲୁ ଦୋକାନରୁ ଏଇ ଜିନିଷଟି ଆଣିଦେବୁ, ଆମେ ସ୍ନେହ ଭରା କଣ୍ଠରେ ଆମେ ତାଙ୍କୁ କହିପାରିବା ଯେ ମା ବର୍ତ୍ତମାନ ମୁଁ କରିପାରିବି ନାହିଁ, ମୁଁ ଆଉ କିଛି ସମୟ ପରେ କରିବି, କି ମୁଁ ଟିଭି ଦେଖୁଛି, କି ମୁଁ କିଛି କାମ କରୁଛି, ମୁଁ ପରେ କରିପାରିବି। ସେମିତି କହିଲେ ଗୋଟେ ମାଙ୍କୁ ସାନ୍ତ୍ୱନା ମିଳିବ, ହଉ ଠିକ ଅଛି କରିବୁ, ନା ମୁଁ କରିପାରିବି ନାହିଁ କହିଦେଲା ବେଳକୁ ସେଇ ଜିନିଷଟି ସାମ୍ନାବାଲାକୁ ବହୁତ ଆଘାତ ଦେଇଥାଏ। ହୁଏତ ଆମକୁ ଲାଗିବ ମୁଁ ବ୍ୟସ୍ତ ଥିଲି କହିଦେଲି କିଛି କଥା ନାହିଁ, କିନ୍ତୁ ସାମ୍ନାବାଲାକୁ କେତେ ଆଘାତ ଲାଗୁଛି ସେଇ ଜିନିଷଟି ଆମକୁ ଜଣା ନଥାଏ। ଆମେ ଦେଖୁଛୁ ଆମର ଏଇଥିରେ ଆହୁରି ଅନେକ ଜିନିଷ ଅଛି, ଯେମିତି ଅବ୍ୟୟ, ଉପସର୍ଗ, ସମାସ ଓ ସନ୍ଧି, ଯୋଉଟା ଆମେ ପରବର୍ତ୍ତୀ ଶ୍ରେଣୀରେ ପଢିବା। ଅବ୍ୟୟ, ଉପସର୍ଗ, ସମାସ ଓ ସନ୍ଧି ଏ 4 ଜିନିଷ ଯୋଉଟାକି ଓଡ଼ିଆ ସାହିତ୍ୟରେ ଗୋଟେ ବାକ୍ୟ ସୃଷ୍ଟି କରିବା ପାଇଁ ବିଶେଷ ଭାବରେ ସହାୟକ ହେଇଥାଏ। ତ ବିଶେଷ ଭାବରେ ସହାୟକ ଯେହେତୁ ହେଇଥାଏ ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବା ଆଉ ପଢିବା ନିହାତି ଭାବରେ ଜରୁରୀ। ଧନ୍ୟବାଦ ସାର। ଘନଶ୍ୟାମ ସାର।
ଘନଶ୍ୟାମ ସାର୍ ନାହାନ୍ତି, ମୁଁ ଆମର ବରିଷ୍ଠ ପରାମର୍ଶଦାତା କ୍ଷୀର ଚନ୍ଦ୍ର ବେହେରାଙ୍କୁ କହିବି, ସେ ଆମ ବିଦ୍ୟାର୍ଥୀ ମାନଙ୍କୁ କିଛି କହିବେ। ଆଉ ବିଦ୍ୟାର୍ଥୀ ମାନଙ୍କୁ ଅନୁରୋଧ କରିବି, ତାଙ୍କର ଯଦି କିଛି ଶଙ୍କା ଅଛି ତାହେଲେ ଚାଟ ବକ୍ସରେ ଲେଖିବେ। ଧନ୍ୟବାଦ ଡକ୍ଟର ଦେବତା, ଦୀର୍ଘ ସମୟ ଧରି ଆପଣମାନଙ୍କୁ ଆପଣ ପିଲାମାନଙ୍କୁ ବିଦ୍ୟାର୍ଥୀମାନଙ୍କୁ ଆମର ବ୍ୟାକରଣର ମୌଳିକ ଦିଗ ସମ୍ପର୍କରେ ଆଲୋଚନା କଲେ ଏବଂ ଦେଖୁଥିଲି ବିଦ୍ୟାର୍ଥୀମାନେ ମଧ୍ୟ ଅତି ଧୀର ସ୍ଥିର ଭାବରେ ସମସ୍ତ ବିଷୟକୁ ବହୁତ ଭଲ ଭାବରେ ଶୁଣିଛନ୍ତି ଆଉ ଆପଣ ବିଶଦ ଭାବରେ ଆଲୋଚନା କରୁଛନ୍ତି, ବିଦ୍ୟାର୍ଥୀମାନେ ଯେମିତି ବୁଝିପାରିବେ ସେହିପରି ଆପଣ ତାର ଉଦାହରଣ ଦେଇ ଆଲୋଚନା କରିଛନ୍ତି। ହୁଏତ ଡକ୍ଟର କୌଣସି ଆମର କାର୍ଯ୍ୟରେ ବ୍ୟସ୍ତ ଥିବେ, ଯାଅ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଅନୁରୋଧ କରୁଛି ଆଉ ଆପଣଙ୍କର ପରିଶ୍ରମ ସବୁବେଳେ ପ୍ରେରଣାଦାୟୀ ହେଉଛି, ତେଣୁ ବିଦ୍ୟାର୍ଥୀମାନଙ୍କୁ ଆପଣ ଯେଉଁ ପରିଶ୍ରମ କରିକି ଯେଉଁ ବିଦ୍ୟା ବା ଜ୍ଞାନ ପ୍ରଦାନ କରୁଛନ୍ତି ମୁଁ ଭାବୁଛି ବିଦ୍ୟାର୍ଥୀମାନେ ସେଥିରେ ଅନେକ ଉପକୃତ ହେବେ, ବହୁ ବିଦ୍ୟାର୍ଥୀ ବହୁତ ମାନେ ନିଷ୍ଠାର ସହ ଆପଣଙ୍କ କଥା ଶୁଣୁଛନ୍ତି, ତେଣୁ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ। ମୁଁ ବିଦ୍ୟାର୍ଥୀ ମାନଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ଆମର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ଆମର ବିଏ ଓ ଏମ୍ଏ ପାଠ୍ୟକ୍ରମ ନିମନ୍ତେ ନାମ ଲେଖା ଜୁଲାଇ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ତ ଆପଣମାନେ ଆପଣଙ୍କ ସମ୍ପର୍କୀୟ ମାନେ କିମ୍ବା ଆପଣଙ୍କର ବନ୍ଧୁ ସଖା କେହି ବି ଯଦି ଆମ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି ତାହେଲେ ସେମାନଙ୍କୁ ଆପଣ ଏଇ ସମ୍ପର୍କରେ କହିବେ। କଣ ପାଇଁ ନା ସେମାନେ ମତେ ତ ବହୁତ ଗୁଡାଏ ଫୋନ ଆସୁଥିଲା ଯେ ମ୍ୟାଡମ ନାମ ଲେଖା କେବେ ହବ, କଣ ପାଇଁ ନା ଏଥର COVID-19 ପାଇଁ ବହୁତ ଲକଡାଉନ ହେଇଯାଇଛି, ଆମ ନାମ ଲେଖା ଜୁନରେ ହୁଏ କିନ୍ତୁ ଏଇ COVID-19 ପାଇଁ ଯେହେତୁ ପରୀକ୍ଷା ଗୁଡାକ ସବୁ ଘୁଞ୍ଚି ଯାଇଛି ତେଣୁ କରି ଜୁଲାଇରୁ ପରୀକ୍ଷା ଆମର ଆଡମିସନ ବା ନାମ ଲେଖା ମ୍ୟାଡମ ସାର୍ଟିଫିକେଟ ଏବଂ ଡିପ୍ଲୋମା ପ୍ରୋଗ୍ରାମ ପାଇଁ ଏଥର ନାମ ଲେଖା ହେବ ନାହିଁ କି? ସେଇଟା ବି ନାମ ଲେଖା ହବ, ଡିପ୍ଲୋମା ପ୍ରୋଗ୍ରାମ ପାଇଁ ବି ହବ। ଆମ ଡିପ୍ଲୋମା ପ୍ରୋଗ୍ରାମ ବର୍ଷକ 2 ଥର ହେଇଥାଏ, ଜାନୁଆରୀ ମାସରେ ଥରେ, ଜୁନ ମାସରେ ଥରେ, ତ ଜୁନ ମାସର ଟା ଏଇଟା ଜୁଲାଇ ମାସରେ ହବ। ଡିପ୍ଲୋମାଟା ବର୍ଷକ 2 ଥର। ଆଜ୍ଞା କୁହନ୍ତୁ। ଆପଣ ବିଭକ୍ତି ଡିସ୍କସନ କଲା ବେଳେ କହୁଥିଲେ ଯେ ଗୋଟେ ସମ୍ବନ୍ଧ ପଦ ବୋଲି କହୁଥିଲେ, ସମ୍ବନ୍ଧ ପଦ ବୋଲେ କଣ ଏଟା ମ୍ୟାଡମ? ସମ୍ବନ୍ଧ ପଦ ମାନେ ଦିଟା ବାକ୍ୟ ମଧ୍ୟରେ ଯୋଉ ସମ୍ବନ୍ଧଟି ରଖିଆ ହେଇଥାଏ, ମନେ କରାଯାଉ ଉଦାହରଣ ହଉଛି ଯେ ସମ୍ବନ୍ଧ ଯୋଉ ଯୋଉ ଆମର ରିଲେସନ ଯୋଉଟା ଆମେ କହୁଛୁ, ଯୋଉ ସାଧାରଣ ଜଗତରେ ଆମେ ଆମକୁ ଯେତେବେଳେ ପଚରା ହଉଛି ଇଏ କିଏ ଆମେ କହୁଛୁ ଏଇଟା ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ମା, ମୋ ବାପା, ମୋ ଭାଇ ଭଉଣୀ, ଯେମିତି ଗୋଟେ ସମ୍ବନ୍ଧ, ସେମିତି ଦିଟା ବାକ୍ୟ ମଧ୍ୟରେ ଯୋଉ ସମ୍ବନ୍ଧ ଥାଏ, ଦିଟା ବାକ୍ୟକୁ ଯୋଡିବା ପାଇଁ ଯୋଉ ସମ୍ବନ୍ଧ ଥାଏ ତାକୁ ସମ୍ବନ୍ଧ ପଦ ବୋଲି କୁହାଯାଏ। ସ୍ୱାଗତିକା ଜେନା ଅନମ୍ୟୁଟ କରିକି କିଛି ପଚାରିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ ଆପଣ। ମ୍ୟାଡମ ପ୍ରଣାମ। ପ୍ରଣାମ ମ୍ୟାଡମ, ମୁଁ କହୁଥିଲି କି ଯୋଉ ଅବୟର ବିଭକ୍ତିରେ ଯୋଉ କାଳ ସମୟସୂଚକ ଅବୟରେ ଯେବେ ଯୋଉ ପଦଟା ଆମର ରହୁଛି ଯେବେଟା ଆମେ କାଳ ଆଉ ସମୟ ସୂଚକରେ ବ୍ୟବହାର କରିପାରିବା, ଦେନ ଆମେ ଯୋଉ ସମ୍ଭାବନା ସୂଚକରେ ବି ଯେବେ ବ୍ୟବହାର କରିପାରିବା। ମୁଁ ଚାହୁଁଛି ଗୋଟେ ଏକ୍ସାମ୍ପଲ ଦେବେ, କେମିତି ଆମେ ଯେବେଟା କାଳ ଆଉ ସମୟ ସୂଚକରେ ବ୍ୟବହାର କରିପାରିବା ଆଉ ଗୋଟେ ସମ୍ଭାବନା ସୂଚକରେ ବ୍ୟବହାର କରିପାରିବା। ଆଉ ଥରେ ପ୍ରଶ୍ନଟା କୁହନ୍ତୁ, ଟିକେ ବୁଝି ହେଲାନି। ମ୍ୟାଡମ ମୁଁ କଣ କହୁଥିଲି କି ଯୋଉ ଆମର କାଳ ଆଉ ସମୟ ସୂଚକ ଅବୟଟା ଯେବେ ରହୁଛି ଆପଣ କହିଲେ, ତାପରେ ଆଉ ଗୋଟେ କହିଲେ ସମ୍ଭାବନା ସୂଚକରେ ବି ଆମେ ଯେବେଟା ସମ୍ଭାବନା ସୂଚକରେ ବି ଆମେ ବ୍ୟବହାର କରିପାରିବା। ମୁଁ ଗୋଟେ ଏକ୍ସାମ୍ପଲ ମାନେ ଜାଣିବାକୁ ଚାହୁଁଛି କ୍ଲାରିଫାଏ ପାଇଁ ଯେ କେମିତି କାଳବାଚକରେ ଯେବେଟା ବ୍ୟବହାର କରିପାରିବା ଆଉ କାଳ ସୂଚକ ସମୟ ସୂଚକରେ, ତ ଯାହା ଯାହା କାଳର ସୂଚନା ଦିଏ ତାକୁ ଆମେ ଯେବେ ବୋଲି ଯୋଉ କହିଥାଉ, ତୋର ଯେବେ ତାଙ୍କ ସହ ସାକ୍ଷାତ ହେବ ସେବେ ତୁ ମୁଁ ତାଙ୍କୁ କଥାଟା ପଚାରିବି ଯେବେ, ଏଠି ଗୋଟେ ସମୟ ବୁଝଉଛି କାଳକୁ ବି ମଧ୍ୟ ବୁଝଉଛି ଯେ ଯେବେ, କାହିଁକି ନା ଏଠି କାଳ ସୂଚକ ଓ ସମୟ ସୂଚକ ଯୋଉଟା ସେଟା ଅଥବା କାଳ ସୂଚକ କିମ୍ବା ସମୟ ସୂଚକ କିମ୍ବା ଆମର ଯୋଉଟା କାଳ ସୂଚକ ଯୋଉଟା ତାକୁ ଆମେ ଅବ୍ୟୟ ସୂଚକ ଏଇ ସମୟ ସୂଚକ ମଧ୍ୟ କହିଥାଉ, ଯେବେଟା ସମୟକୁ ବୁଝଉଛି କାଳକୁ ମଧ୍ୟ ବୁଝଉଛି। ଯେମିତି ତୁମେ କେବେ ଆସୁଛ ସେ କେବେଟା କାଳ ଓ ସମୟ ଦିଟାକୁ ବୁଝଉଛି,
ହୁଏ ତ କାଲି ପରଦିନ କିମ୍ବା ଆମ ଆସନ୍ତା ସପ୍ତାହ କହିବ, କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ତାରିଖ ଦବ, କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ମାସ ବି ଦବ, ଜୁନ ମାସରେ ଆସିବି କି ଜୁଲାଇ ମାସରେ ଆସିବି, ସେଇ ଉଭୟକୁ ଆମର କାଳ ଓ ସମୟ କୁହାଯାଉଛି। ଆଚ୍ଛା, ଧନ୍ୟବାଦ ମ୍ୟାଡମ। ଆଜ୍ଞା, ଆଉ କିଛି ପ୍ରଶ୍ନ? ଘନଶ୍ୟାମ, ମୁଁ ଅନୁରୋଧ କରିବି ଘନଶ୍ୟାମ ସାର୍ କିଛି କହିବେ। ଧନ୍ୟବାଦ ମ୍ୟାଡମ। ଜଷ୍ଟ 2-3 ମିନିଟ୍ ଆଗରୁ ଟିକେ ଟେକ୍ନିକାଲ କିଛି ନେଟ୍ ପ୍ରୋବ୍ଲେମ୍ ଥିଲା, ମୁଁ କଟି ଯାଇଥିଲି। ଆଜିର କ୍ଲାସ୍ ମୁଁ ଶୁଣୁଥିଲି ଆରମ୍ଭରୁ, ଅତି ପ୍ରାଞ୍ଜଳ ଭାବରେ ମ୍ୟାଡ଼ାମ ଆଜିର ବିଷୟଟିକୁ ଉପସ୍ଥାପନ କରୁଥିଲେ, ଏବଂ ଗ୍ରାମାର ଯେଉଁ ଆମର ଓଡ଼ିଆ ବ୍ୟାକରଣ ଯେଉଁ, ମୁଁ ପ୍ରଥମେ ଆମର ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହେଁ ଯେ ଗ୍ରାମାର ଗୋଟେ ଏମିତିଆ ଜିନିଷ ଯେ ଆପଣମାନେ ଅତି ଧୈର୍ଯ୍ୟର ସହିତ ଅତି କନସେଣ୍ଟ୍ରେଟ୍ କରିକି ଆପଣ ବସିଲେ ଯାଇ ଏଇ ଜିନିଷଟାକୁ ବୁଝିପାରିବେ, ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ପୁଣି ଗ୍ରାମାର ବିଷୟରେ ଆଲୋଚନା କରିବା। ଏବଂ ଆଜିର ବିଷୟ ଯଦି ଆମେ ଆଲୋଚନା କରିବା, ଆଜିର ବିଷୟ ମ୍ୟାଡ଼ାମ ଅତି ସରଳ ଭାବରେ ଆମ ବିଦ୍ୟାର୍ଥୀମାନଙ୍କୁ ବୁଝାଉଥିଲେ, ଏବଂ ବୋଧେ କୌଣସି ପ୍ରଶ୍ନ ବି ଆସିନାହିଁ, ଯାହାକି ବିଦ୍ୟାର୍ଥୀମାନେ ବୋଧେ ବୁଝି ଯାଇଛନ୍ତି ସବୁ ବିଷୟ ଆଜିର ବିଷୟ ଉପରେ। ମ୍ୟାଡ଼ାମଙ୍କୁ ଆଜିର ଏହି ଅବସରରେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି। ମ୍ୟାଡ଼ାମ ଆଗାମୀ ଦିନମାନଙ୍କ ମଧ୍ୟ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବେ, ଏବଂ ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍, ସେ ମଧ୍ୟ ଆମମାନଙ୍କୁ ଉଚିତ ଉଚିତ ଭାବରେ ତାଙ୍କର ଦିଗଦର୍ଶନ ଦଉଛନ୍ତି। ପ୍ରତ୍ୟେକ ପ୍ରତ୍ୟେକ କ୍ଲାସରେ ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ। ଏବଂ କିଛି କହିବାକୁ ମୁଁ ଅନୁରୋଧ କରିବି ପ୍ରଫେସର ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍ଙ୍କୁ ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ। ଡକ୍ଟର ଦୀପ, ମୁଁ କହିସାରିଲେଣି, ଆଉ କିଛି କହୁନି। ଆପଣ ଆପଣ ସେତେବେଳେ କଟି ଯାଇଥିଲେ ସାର୍। ହଁ, ତେଣୁ ହଁ, ଡକ୍ଟର ଘନଶ୍ୟାମ ସାର୍, ମୁଁ ଟିକେ କହିବାକୁ ଚାହୁଁଛି ଯେ ଆମର କେତୋଟି ଡ୍ୟୁଏଲସି ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ମୋତେ ପର୍ସନାଲି ଫୋନ କରିକି ଆପଣଙ୍କ ବିଷୟରେ କୁହନ୍ତି ସାର୍, ଆପଣଙ୍କୁ ଶୁଣିବାକୁ ସେମାନେ ବହୁତ ଭଲ ପାଆନ୍ତି, ଏଥିପାଇଁ ମୁଁ ବୋଧେ ସେଇ କଥାଟା ମୁଁ ଭୁଲି ନାଇଁ କହିଲି ଆପଣଙ୍କୁ। ଠିକ ଅଛି, ଆପଣଙ୍କର ଆପଣଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହୁଛି, ତାହା ମୁଁ ବୁଝିପାରୁଛି, ଆଉ ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି, ଆଉ ପିଲାମାନଙ୍କ ସହିତ ବି ଅଛି, ଆଉ ଆପଣ ଦି ଜଣଙ୍କର ଯୋଉ ନିଷ୍ଠା ରହିଛି ପିଲାମାନଙ୍କୁ ବୁଝେଇବା, ପାଠ ଜ୍ଞାନର ବିନିମୟ ଭାବର ବିନିମୟ କରିବା, ତାକୁ ମୁଁ ଅତି ଶ୍ରଦ୍ଧାର ସହିତ ଗ୍ରହଣ କରୁଛି। ତେଣୁ ମୁଁ ଆପଣଙ୍କର ଡେଟ୍ର ପ୍ରୋବ୍ଲେମ୍ ଥିଲା, କିନ୍ତୁ ଡକ୍ଟର ଦେବତା ସେ ସମୟରେ ମୋତେ କିଛି କହିବା ପାଇଁ କହିଥିଲେ, ତେଣୁ ମୁଁ ପିଲାଙ୍କ ସହିତ ଭାବ ଆଦାନ ପ୍ରଦାନ କରିସାରିଛି, ଆଉ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆପଣ ଅତି ନିଷ୍ଠାର ସହିତ ପିଲାମାନଙ୍କର ଭଲ ମନ୍ଦ ବୁଝୁଛନ୍ତି ଆଉ ଭାବ ବିନିମୟ କରୁଛନ୍ତି। ଧନ୍ୟବାଦ ଡକ୍ଟର ଦୀପ। ଧନ୍ୟବାଦ ସାର୍। ଏବଂ ମୁଁ ଆଉ ଥରେ କହୁଛି ଯେ ଆମର କ୍ଲାସ ପ୍ରତ୍ୟହ ହଉଛି, ଆପଣମାନେ ଆମର ୱେବସାଇଟକୁ ଯିବେ, ଓଡ଼ିଶା ଷ୍ଟେଟ ଓପନ୍ ୟୁନିଭର୍ସିଟି ୱେବସାଇଟକୁ ଯିବେ, ସେଠାରେ ଆମର ଲିଙ୍କ ମଧ୍ୟ ଦିଆଯାଉଛି। ହଁ ମ୍ୟାଡମ ସାର, ଏବେ 10 ତାରିଖ ପର୍ଯ୍ୟନ୍ତ ଆମର ଡିଓଏଲସି କ୍ଲାସ ହବ ନାହିଁ, 10 ତାରିଖ ପରେ ପୁଣି କ୍ଲାସ ସିଡ୍ୟୁଲ ଆପଣମାନଙ୍କ ପାଖକୁ ଯିବ ଯେ କୋଉ କ୍ଲାସ କେବେ ହବ। ଏବେ 10 ତାରିଖ ପର୍ଯ୍ୟନ୍ତ ଆମର କ୍ଲାସଟି ବନ୍ଦ ରହିବ, ଡିଓଏଲସି କ୍ଲାସଟି ବନ୍ଦ ରହିବ। କାରଣଟି ଆମର ସେଇ ସମୟରେ ଆମର ଏଇସିସି ଜିଓଡି ର କ୍ଲାସ ହଉଛି, ଯୋଉଟା ବିଏ କୋର୍ସ ରେ ଅଛି ତାଙ୍କର କମ୍ପଲସରି କ୍ଲାସ ଏଇସିସି ଜିଓଡି, ସେହି ସମୟରେ ରଖିଛନ୍ତି 11:30-12:30। ଆଉ ଯୋଉ କ୍ଲାସ ଗୁଡିକୁ ମୁଁ ଓ ଘନଶ୍ୟାମ ସାର୍ ଓ କ୍ଷୀରୋଜ ସାର୍ ହିଁ ସେଇ କ୍ଲାସ ଟି କରିବୁ ବା କଣ୍ଡକ୍ଟ କରିବୁ, ତେଣୁକରି ଏଇ ଯୋଉ ଡିଓଏଲସି କ୍ଲାସ ଟି 10 ତାରିଖ ପର୍ଯ୍ୟନ୍ତ ବନ୍ଦ କରାହଉଛି, 10 ତାରିଖ ପରେ ପୁଣି ଡିଓଏଲସି ପଢିବା ଆମେ। ଏବଂ ଦୟାକରି ଆପଣମାନେ ପ୍ରତ୍ୟହ ଆମର ସାଇଟକୁ ଚେକ୍ କରୁଥାନ୍ତୁ, ଅପଡେଟ୍ ହଉଛି, ସବୁ ଖବର ଦିଆଯାଉଛି ସାଇଟରେ। ଆଉ ବିଦ୍ୟାର୍ଥୀମାନଙ୍କୁ ବି ଅନୁରୋଧ କରୁଛି, ଯଦି ସେମାନେ କୌଣସି ବିଷୟ ବୁଝି ପାରୁନାହାନ୍ତି, ଆଉ ଥରେ ସେ କ୍ଲାସ ଟି ହେବା ପାଇଁ ଚାହୁଁଛନ୍ତି,
ସେମାନେ ଦୟାକରି ଡକ୍ଟର ଦୀପ କିମ୍ବା ଡକ୍ଟର ଦେବତାଙ୍କୁ ଜଣାନ୍ତୁ, ଆମେ ଆଉ ଥରେ ସେ କ୍ଲାସ୍ ନେବୁ। ଏବଂ ଡ୍ୟୁଏଲସି ପିଲାମାନେ ମଧ୍ୟ ଯେମିତି ମେନ୍ ଷ୍ଟ୍ରିମ୍କୁ ଆସିବେ ଏବଂ ସେମାନେ ଅନ୍ୟମାନଙ୍କ ପିଲାଙ୍କ ସହିତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ସେମାନେ ଯେଉଁ ଚିନ୍ତା ନେଇକି ଡ୍ୟୁଏଲସି କୋର୍ସ ନେଇଛନ୍ତି ସେ ସଫଳତା ପାଇପାରିବେ, ସେ ସମ୍ପର୍କରେ ମଧ୍ୟ ଆମେ ଯତ୍ନବାନ ହେବୁ। ତେଣୁ ଡ୍ୟୁଏଲସି ପିଲାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଯଦି କେଉଁ ବିଷୟ ବୁଝି ନ ପାରିଲେ ତାହେଲେ ଯଦି ଆଉ ଥରେ ଗୋଟିଏ କ୍ଲାସ୍ ଦରକାର ଅଛି ସେ କ୍ଲାସ୍ ପାଇଁ ଅନୁରୋଧ କରନ୍ତୁ, ବା ବ୍ୟକ୍ତିଗତ ସ୍ତରରେ ହ୍ୱାଟ୍ସଆପ୍ ମାଧ୍ୟମରେ ଫୋନ୍ କରିବେନି। ମ୍ୟାଡ଼ାମ୍ ଆଉ ସାର୍, ଡକ୍ଟର ଦୀପ ଆଉ ଡକ୍ଟର ଦେବତା ବ୍ୟସ୍ତ ରହନ୍ତି, ଫୋନ୍ କରିବେନି, ନିହାତି ଜରୁରୀ ନ ପଡ଼ିଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରିପାରନ୍ତି ବ୍ୟକ୍ତିଗତ ସ୍ତରରେ। ଧନ୍ୟବାଦ ଆଜ୍ଞା। ଏ ବର୍ଷ ଆମ ଡିଓଏଲସି ର ପରୀକ୍ଷା ହେବ କି ନାହିଁ? ହ୍ୟାଲୋ ହ୍ୟାଲୋ, ଆପଣ ପ୍ରଥମ ସେମିଷ୍ଟର ଦେଇଛନ୍ତି ନା? ଆପଣ ପ୍ରଥମ ସେମିଷ୍ଟର ଦେଇଛନ୍ତି? ପ୍ରଥମ ସେମିଷ୍ଟର ନା ଦେଇ ମ୍ୟାଡମ ଦେଇ ନାହାନ୍ତି ନା? ତ ଖାଲି ଆସାଇନମେଣ୍ଟ ସବମିଟ କରିଛି ପ୍ରଥମ ସେମିଷ୍ଟର ନା? ହଁ, ଆମର ସେଇଟା ଫାଇନାଲ କିଛି ନିଷ୍ପତ୍ତି ନିଆ ହେଇନି, ତ ବହୁତ ଜଲ୍ଦି ପରୀକ୍ଷା ପାଇଁ, କାହିଁକି ନା ପରୀକ୍ଷାଟା ଆମର କଲେଜ ଗୁଡାକ ରେଗୁଲାର ଖୋଲି ପାଇଁ ହେଇପାରିବ, ପରୀକ୍ଷା ମ୍ୟାଡମ ଆପଣଙ୍କ କଥା ବୁଝି ହଉନି ଠିକ ଭାବେ। ଆପଣ ମାନେ ପ୍ରାୟ ଆପଣ ମାନେ ଯାହା ବି ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଅପଡେଟ ରହିବେ ଆମର ୱେବସାଇଟ ସାଙ୍ଗରେ, କ୍ଲାସ ବାବଦରେ ହେଲା ବା କୌଣସି ଅଫିସିଆଲ ମ୍ୟାଟରରେ ହେଲା, ଆପଣ ନିଶ୍ଚିତ ଭାବରେ ସାଇଟକୁ ହିଁ ଯିବେ, ସେଠାରେ ପ୍ରତ୍ୟେକ ଆମେ ଅପଡେଟ କରୁଛୁ। ଏବଂ ଯୋଉ କ୍ଲାସ ଗୁଡାକ ହଉଛି ଆମେ ଆପଣମାନଙ୍କର ଫିଡବ୍ୟାକଟା ଆମ ମାନଙ୍କ ପାଇଁ ବହୁତ ଜରୁରୀ, ଆପଣମାନେ ଆପଣଙ୍କର ଫିଡବ୍ୟାକ ଗୁଡାକ ଦେବେ। ଡକ୍ଟର କିରୋଜ ଚନ୍ଦ୍ର ବେହେରା ସାର୍ ଯୋଉ କହୁଥିଲେ ଆପଣଙ୍କୁ କ୍ଲାସ କେମିତି ଲାଗୁଛି, କି ଯଦି ଆଉ ଥରେ କ୍ଲାସ ହବାର କଥା ଯଦି ଆପଣ ଚାହୁଁଛନ୍ତି ଆପଣମାନେ ଫିଡବ୍ୟାକ ଦେଇପାରନ୍ତି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ମୁଁ ଡକ୍ଟର ପ୍ରଫେସର କ୍ଷୀର ଚନ୍ଦ୍ର ବେହେରା ସାର୍ଙ୍କୁ ଧନ୍ୟବାଦ ଦେବି, ସେ ଆମର ବିଭିନ୍ନ ପ୍ରକାର ତାଙ୍କର ମତ ମନ୍ତବ୍ୟ ତାଙ୍କର ଯୋଉ ଦିଗ୍ଦର୍ଶନ ଆମମାନଙ୍କ ପାଇଁ ଆମ ବିଦ୍ୟାର୍ଥୀମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁଫଳ ଆଣିବ। ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏହି ଅବସରରେ। ଏବଂ ଆଜିର ଯୋଉ ଆଲୋଚିକା ଥିଲେ ଡକ୍ଟର ସୁନୀତି ଦେବତା ମ୍ୟାଡମ୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଅଫିସ ଟାଇମ ତଥାପି ମ୍ୟାଡମ୍ କ୍ଲାସ କରୁଛନ୍ତି, ଅଫିସ ଟାଇମରେ ଥାଇ ମଧ୍ୟ ସେ କ୍ଲାସରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। ଏବଂ ଆମର ପ୍ରିୟ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ଧନ୍ୟବାଦ ଦେବି, ଆଜିର ଆମର ଏହି ପ୍ରୋଗ୍ରାମଟିକୁ ସଫଳ କରାଇଛନ୍ତି। ଆମର ଟେକ୍ନିକାଲ ଟିମ୍ରେ ଅଛନ୍ତି ଦେବୀ ଦତ୍ତ ସାର୍, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସମସ୍ତଙ୍କୁ ନମସ୍କାର, ଏବଂ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ମ୍ୟାଡମ।